नमस्कार अर्गस बिग ब्रेकिंग को आपन को स्वागत करछु मु दुर्गाशीष प्रमाण नुहे ये जदुपुर परी हत्याकांड मामला एवं एठी जो तथ्य वर्तमान आसुची गोटे वीडियो आसुची जो वीडियो आम पाखरे भी आसुची एवं जोटा कुहा जाउची जे ये अभियुक्त नाबालकर कन्फेशन बा स्वीकारोक्ति प्रथमे आसंतु सुनि नबा ए स्वीकारोक्ति आ कन्फेशन कोन आ ये बड़ प्रश्न तापर आसीबो जे प्रकृत रे गन पॉइंट रे ताठारु या आदाय करा जाइछि कि जो जो प्रमाण कथा कौच एस आई टी आरुण बोथ्रा ताकू कोर्टे प्रमाणित करें कि आबुठ बड़ प्रश्न जे जोटा को प्रमाण बोली कहते जोटा को विभिन्न संस्था चलाउंट प्रमाण आत बोली सेटा कोर्टे ग्रहणीय कि अर्थात ए जो कन्फेसन वीडियो ए जो स्वीकारोक्ति यटा को कोर्ट ग्रहण करे कि एक्सपर्ट को ओपिनियन नवा वरिष्ठ आईनजीवी आम सहित जोड़े कि प्रथम शुणु जो कथा कहुची जे अभियुक्त नाबालक कौन कन्फेस करी प्रथम शुणी निपर आम आलोचना आरंभ करवा प्रथम शुणु कौन कही तुमको ये ठीक अच्छे घटना कौन सक କୋଉ ସମୟରେ ଆସିଲା ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି ତାଙ୍କୁ ମୁଁ ଯାହା କହିବା କଥା କହିବି କୁହ ଚଉଦ ତାରିଖ ଦିନକୁ କୁହ କଣ ଆସିଥିଲା ତ ନିଜେ ରଖିକି ଆଣିଲି ତାପରେ ତାକୁ ଦେଲି ଦର୍ଶନ କରିବାକୁ ଚାହିଁଲି ମୁଁ କଲିନି ପଠେଇଲି କଣ କର ତାପରେ ଅଖାରେ ପଡ଼ିଲି ଅଖାରେ କଣ ଅଖାରେ ଅଖାରେ ମାନେ କେମିତି ମାରିଲ କେମିତି କୁହ ଚିଲିଛ ସେଇଟା ମତେ ଟିକେ କ୍ଲିଅର ହେଲୁ ମୋ କାନ ଟିକେ କମ କାରଣ ମତେ କହିଲେ ସ୍ପଷ୍ଟ ମୁଁ ଶୁଣନ୍ତି ନା କଣ ସେଠୁ ତଣ୍ଟି ଚିପିଲ କେମିତି ତଣ୍ଟି ଚିପିଲ କୁ ତଳେ ପକେଇକି ତଳେ ଶୋଇ କୋଉ ତମେ କହିଲି ସେ ଘଟଣା ମୁଁ ଜାଣିନି କପଳ ତଳ କୁହ ତାକୁ ତଳେ ପକେଇକି କହୁନ କହିଲେ ସେଟା ହବ ଖାଲି କଣ ତଳେ ପକେଇକି ତ କଣ କଲ ତଣ୍ଟି ଚିପିଲ ନା ଗୋଡରେ ଛିଡ଼ା ହେଇଗଲ ତଣ୍ଟି ଆଉ ତଣ୍ଟି ଚିପିଲ ହଉ ତାପରେ ସେଠି କଣ କଲ କୁହ ତାପରେ ସିଏ ସେଠୁ ମରିଗଲ ମରିଗଲ ତାପରେ ସେଠୁ ଫୋପାଡ଼ିଲ କେମିତି ଫୋପାଡ଼ିଲ ସେଟା କୁହ ଅଖା କୋଉଠି ତେଣେ କାନ୍ଥ ଉପରେ ଅଖା ତେଣେ କି ଅଖା ସେଟା ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ କି ଅଖା ଝୋଟ ଅଖା ତା ଭିତରେ ତାର ଡେଡ୍ ବଡିକୁ ପୁରେଇଲ ତାପରେ ସେଠୁ କଣ କଲ କେମିତି ନେଇକି ଗଲ କହୁନ ସେଠାକୁ ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ ହାତରେ ଟେକିକି ନେଇ ପକେଇଲ କୋଉଠି ପକେଇଲ ମାନେ ବାଡି ପଟେ କୋଉ ସେ ଯୋଉ ଜାଗାଟା ନା କୁହ କୋଉଠି ସେ ଜାଗାଟା ପୋଖରୀ ଏଇଟା ସିନା କହିଲେ ବୁଝ ନା ଶୁଣିବି କଣ କୋଉଠି ପକେଇଲ ପୋଖରୀ ପୋଖରୀ କୂଳରେ ଆଚ୍ଛା ପକେଇଲ ତାପରେ ସେ ଯୋଉ ଇଏ ଗୁଡାକ ଉଡିକି ପଡିଯାଇ ଓ ନଡ଼ିଆ କଥା ତମେ ପକେଇଲ ସେଟା କେମିତି ପଡିଯାଇ ଆଚ୍ଛା ତାପରେ ସେ ଯୋଉ ତାପରେ ସେ ଯୋଉ ମାସ ହେଲା ପରେ ତା ସହିତ ଟିକେ ରେପ କରିବା ପାଇଁ ଚେଷ୍ଟା ଚାହୁଁଥିଲ କିନ୍ତୁ ହେଇପାରିଲାନି ମାନେ ହେଇପାରିଲାନି କାହିଁକି ହେଇପାରିଲାନି ଦୁଃଖ ରହିଲା ଓ ଦୁଃଖ ଲାଗିଲା ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ ଭାବିଲି ଆଉ କାହିଁକି ଏମିତି କଲି ପଚାରିଥିପାଇଁ ଟିକେ ଦୁଃଖ ହେଲା ସେଥିପାଇଁ ଆମେ କଲନି ଆଚ୍ଛା ସେତେବେଳେ କଣ ତମ ଘରେ ଆଉ କେହି ଥିଲେ କିଏ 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 ତମ ଘରେ ଥାନ୍ତି ମା କି ଭଉଣୀ କେହି ନଥିଲେ କୁହନ୍ତୁ ସେଟା ମା କି ଭଉଣୀ କେହି ନଥିଲେ ସେଥିପାଇଁ କହିଲି ଆଚ୍ଛା ସେ ଯୋଉ ସକାଳେ ତାକୁ ଦେଖିଥିଲ ତମେ ତମ ଘର ଆଗରେ ଖେଳିବାର କଣ କିନା କହୁନ ଦେଖିଥିଲ ଆଚ୍ଛା ଯଦି ଦେଖିଥିଲ ତା ସେଠୁ କଣ କର ତାପରେ ମାନେ କେମିତି ଡାକିଲ ହାତ ଠାରିକି ଓ ହାତ ଠାରି ଡାକିଲ ସେଠୁ ସେ ସେଠୁ କଣ କଲା ଆସିଲା ଓହୋ ହାତ ଠାରି ଡାକିଲେ ସେ ଆସିଲା ଆସିଲା ପରେ ତାପରେ ତାକୁ କଣ କହିଲ ପ୍ରଥମେ କଣ କଲ ହଉ ତାପରେ ତା କାଗ ତଳେ ଧରି ପକେଇଲ ଆଚ୍ଛା ତା ଲେଗିନ୍ସଟା କେତେବେଳେ ଖୋଲୁ ସେତେବେଳେ କଲି ଦେଖୁ ଖରାପ କରିବା ପାଇଁ ଖୋଲୁ କିନ୍ତୁ କଲୁ ହଁ ନା କରୁନ ଯେ ସେଟା କେତେବେଳେ ଖୋଲିଲ ସେ ମରିଗଲା ପରେ ନା ମରିଗଲା ପରେ ଲେଗିନ୍ସଟା ଖୋଲିଲ
ଆଚ୍ଛା ଖୋଲିକି ତାପରେ ତ କ'ଣ କର? ନାଇଁ କିନ୍ତୁ କରିନି କିଛି କଲିନି ନା କରୁନ କିଛି, ଲେଗିନ୍ସଟା କ'ଣ କର? ବାଟି କୋଉଠି? ପୋଖରୀ ଓ ସେଇ ପୋଖରୀରେ ପୁଣି କର? କେମିତି ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇ କର? ଆଗ ଲେଗିନ୍ସ ନେଇ କର। ଆଚ୍ଛା ନେଇକିରି କ'ଣ କର ପୋଖରୀ? ଆଚ୍ଛା ପକେଇକି ଘରକୁ ଫେରିଲି, ଫେରିଲା ପରେ ପୁଣି କ'ଣ ହେଲା? ନାଇଁ ଏଇଟା ଏଇଟା ନେଇ ପକେଇ ଦେବି। ଓ ଏଇଟାକୁ, ଏଇଟାକୁ ମାନେ କ'ଣ ଶବଟାକୁ ପ୍ରଥମେ କେମିତି କ'ଣ କର? ଏକା ପୁରେଇ ପାରିଲ ଘର ଚାଲ? କେମିତି ପୁରେଇଲ କହିଲ ଦେଖିବା? ଗୋଟନ ଧରି ବସି ଗୋଡ଼ରୁ ଧରିଲ, ଗୋଡ଼ରୁ ଧରିକି ଟେକିଲ ଓ ଅଖା ଭିତରେ ପଡ଼ିଲା। ସେଟା କେତେ ବଡ଼ ଅଖାଟା ଥିଲା? ଟିକେ ବଡ଼ ବଡ଼ ସାଇଜ ଅଖା ଥିଲା। ଆଚ୍ଛା ଆଉ ତାକୁ ପକେଇ ଦେଲା ପରେ ସେଇଠୁ ଆସିକି ଘରେ କ'ଣ କଲ? କ'ଣ ଗାଧୋଇ ପଡ଼ିଲ? ଡେରି ହଉଥିଲା ଗାଧୋଇ, ସବୁଦିନ ଡେରି ହଉଛି। ଓହୋ ଆଚ୍ଛା, ଗାଧୋଇବା ବେଳେ କ'ଣ ଦେଖିଲ? ତାପରେ ତା ବୋଉ ଆସି ପଚାରିଲି, ତା ବୋଉ ଆସି ପଚାରିଲ କ'ଣ ପଚାରିଲ? ପୁଅ ଦେଖିଛ ନା ଘରେ ନାଇଁ ଦେଖି? ଓ ପୁଅ ଦେଖିଛ କି ବୋଲି ପଚାରିଲା? ତା ମା ମାନେ କାହାର ମା? ଓ ପୁଅର ମା ଆସିକି ପଚାରିଲ ସେଠୁ ତମକୁ ଦେଖିବି? ଆଚ୍ଛା ସେଠୁ ତାପରେ କ'ଣ କଲ? ଆଉ କିଛି ନାହିଁ। ନାଇଁ ଆଉ କିଛି ନାହିଁ ଯେ, ଧର ତମ ମା କେତେବେଳେ ଫେରିଲେ ଘରକୁ? ସେ ଦୁଇଟା ସାଢେ ଦୁଇଟା ହବ, ତାର ନାନୀ ତିନିଟା ଆସିଲା। ଓ ନାନୀ ତିନିଟା ପାଖରେ ଫେରିଥିଲା, ମା ଦୁଇଟା ସାଢେ ଦୁଇଟା ଆସିଲା। ଗାଁରେ ସର୍ଭେ କରୁଥିଲା, ହଁ ଗାଁରେ ସର୍ଭେ କରୁଥିଲା ସେ। ଓ ଗାଁରେ ସେ ସର୍ଭେ କରୁଥିଲା? କିଏ? ବୋ। ଓ ସେ ଆଉ ଘରକୁ ଆସିନି ସେ ସମୟ? ଆଚ୍ଛା ନାନୀ କୁଆଡେ ଯାଇଥିଲା? ନାନୀ ସେ ନୟାଗଡ଼ ନା କୁଆଡେ, ଯୋଉ ସେଲ୍ସମ୍ୟାନ ନା କ'ଣ ଅଛି ପଠଉଛ? ନାନୀ ବି ଘରେ ନଥିଲା, କେହି ନଥିଲେ ବୋଲି ତମେ ତାକୁ ଡାକିଲ ଆଉ। ଆଚ୍ଛା ସେଦିନ ଖାଲି ଲଙ୍ଗଳା କଲ ତାକୁ, ଯୋଉ ମରିସାରିବା ପରେ କାଲି ଜିନିଷ କାଢ଼ କାଢ଼ିକି କ'ଣ କଲ ତାକୁ? କିଛି କଲ? ଆଉ ତମର କୌଣସି ପ୍ରକାର ଇଏ ସ୍ଖଳନ ହେଇନି? ସ୍ଖଳନ ହେଇନି, ତା ଲୁଗା ଉପରେ ପଡ଼ିନି କହୁଛ? ଆଚ୍ଛା ସେଠୁ ତମ ମା ଯେତେବେଳେ ଫେରିଲେ ତିନିଟା ବେଳେ, ତାଙ୍କୁ ତାଙ୍କ ସହିତ କିଛି ଆଲୋଚନା କରିଛ? କିଛି କିଛି ଆଲୋଚନା କରୁନା? ମା ତୁମକୁ ପଚାରିଲା କିଛି? ସେଠୁ କଣ କରିବ? ଓ ମା ପଚାରିଲା କରିକି ଦେଖିଲ ନା କହିଲ ନା ମୁଁ ଦେଖିନି? ଆଚ୍ଛା ତାପରେ ଭଉଣୀ ପଚାରିଲା? ଭଉଣୀ କିଛି ପଚାରିଲି? ଓହୋ ତାପରେ ରହିଲ ଆଉ ସେ ଯୋଉ ତା ପରେ ବାପା ଆସିଥିଲେ ସେ 23 ତାରିଖ ବେଳେ, ସେ କଥା କେତେ ନାହିଁ? ଆଚ୍ଛା ସେ ଲେଟିନ୍ସଟା କୋଉ ଜାଗାରେ ପକେଇଛ ଏବେ କହିପାରିବ? ଭିତରେ ଅଛି। କୋଉ ଭିତରେ? ପୋଖରୀ ଭିତରେ। ଓ ପୋଖରୀ ଭିତରେ ପୁରା? କେତେ ବାଟକୁ ପକେଇଲି? ପାଣି ହେଇଯାଇଛି। ଓ ଅଧିକା ପାଣି ହେଇଯାଇଛି। ଆଚ୍ଛା ଆଚ୍ଛା ତାକୁ କିନ୍ତୁ କୋଉ ଡିରେକ୍ସନରେ ପକେଇଛ କେମିତି ପକେଇଛ ସବୁ କହିପାରିବ? କହିପାରିବ? ଆଚ୍ଛା ତମକୁ କହିଲେ ଯାଇକି ପୋଖରୀରେ ଧର, ସେଠି ଯାଇ ବାହାର କରିପାରିବ ସେ ଲେଗିନ୍ସ? ଓ ଏବେ ବାହାର କରିପାରିବ, ପାଣି ଶୁଖିଲେ ଯାଇକି ଯାହା। ଠିକ ଅଛି, ତମ ନାନୀର ବାହାଘର ଅଛି, ତମ ନାନୀର ବାହାଘର ପୁରା ଠିକ ସମୟ ହବ ସବୁ ଏକଦମ। ହଁ ତମେ ଯିବ କିଛି କଥା? ହଁ ମୁଁ କରିଦେଲି ମୁଁ ନା ମୁଁ ତମେ ତ କହିଲ ସତ କଥା ମାନିଗଲି, ମୋର ଆଉ କିଛି ଇଏ କରିବାର ନାହିଁ, ତମକୁ ମୁଁ ଛାଡ଼ିଦେବି। ମୋର କଣ ଅଛି ସେଥିରେ ତମେ କରିବି, ତାକୁ ମୁଁ କହିପାରିବି ଯେ ହଁ ସେ ପିଲାଟା ଜାତ ହେଇଛି ଛାଡ। ଆଚ୍ଛା ଏଇଟା ଗୋଟେ ଘଟଣା ହଉଛି, ତମେ ସବୁ ଯାହା କହିଲ ସେଟା ଟିକେ ଟିକେ ଗୋଟେ ଗୋଟେ ଇଏରେ ଏଟାକୁ ଇଏ କରୁଛ, ବର୍ଣ୍ଣନା କରୁଛ, ତମ ଲେଖିବି। ହଁ କଣ ଅଛ? ଆରେ ତମେ ତ କହୁଛ ଆଉ ଲେଖିବାର କଣ ଅଛ? ପରେ କରିବୁ? ଆଚ୍ଛା ହଉ ଠିକ ଅଛି, ହଉ ପରେ କରିବୁ। ଠିକ ଅଛି ତମେ ଯାଅ, ଏଇଗୁଡା ସିଗ୍ନେଚର କରିବ, ତମ କରିବ ଏଗୁଡ଼ା ସବୁ ସିଗ୍ନେଚର, ତମ ଗ୍ରାଫ ବୋଲି ଏଗୁଡ଼ା ସବୁ ସିଗ୍ନେଚର ତମେ କରିବ। ଏ ଦୁଇଟା ଗ୍ରାଫରେ ତମକୁ ଆସିଲା, ଏଥିରେ ବି ସିଗ୍ନେଚର କରିବ, ଏଥିରେ ବି ସିଗ୍ନେଚର ନିଅ। ତମ ଫଟୋ ଅଛି ଲେଖ ଏଠି? ତମ ଫଟୋରେ ନାହିଁ, ସେପଟେ କରିବ, ସେ ତମକୁ ଦେବେ, ରୁହ ଗୋଟେ ମତେ ତମକୁ ଦେବେ, ତମକୁ ପୁରା ଅଡିଓ ଭିଡିଓ ଆପଣ ଦେଖିଲେ। ଇଏ ପ୍ରାୟୋଜିତ ଥିଲା କି ନାହିଁ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଯିଏ ପ୍ରଶ୍ନ ପଚାରୁଥିଲେ ସିଏ ତ ଅଧା ଉତ୍ତର ଦେଇଦେଲେ, ଲାଗୁଥିଲା ଇଏ ପୂର୍ବ ପ୍ରାୟୋଜିତ, ଇଏ ପ୍ରଶ୍ନ ଉତ୍ତର ପୂର୍ବ ପ୍ରାୟୋଜିତ, ଆଉ ଗନ୍ ପଏଣ୍ଟରେ ଏ କଥା କୁହାଯାଇ ନାହିଁ ତ ଅଭିଯୁକ୍ତ ନାବାଳକ ଠାରୁ। ଇଏ ଷଡ଼ଯନ୍ତ୍ର ନୁହଁ ତ, ଏକରେ ବିଧାନସଭା ଆରମ୍ଭ ହୋଇଛି, ଦୁଇରେ ଅରୁଣ ବୋଥ୍ରାଙ୍କର ମିଛ ସାକ୍ଷୀର ପର୍ଦ୍ଦାଫାସ ହୋଇସାରିଛି, ତିନିରେ ସିବିଆଇ ତଦନ୍ତର
सुप्रीम कोर्ट रे पिटीशन दायर होई छि तार सुनाणी हबो ए सबु को डाइवर्ट करिया पई ये बड़ षड्यंत्र नुहत ए वीडियो के लीक कला को उद्देश्य रे लीक कला एबे भी आमे कहउछु ये जामु कोळी गप जो माने प्रश्न उठाउछंती तांकु आमे पुनी थरे कहउछु ये जामु कोळी गप आ ए वीडियो केते प्रमाणित हेई परिबो नाही सीधा सळक जोडी हेछंती आमे सहित वरिष्ठ आईनजीवी सुक्त मानस चांद गोटे परे गोटे पॉइंट आउ केमिति तालमेल नाही बोथरा जहा कहउछंती आउ ए वीडियो रे तार भी प्रमाण देखेबी किंतु सबुठारु बड़ कथा जोटा को प्रमाण बोली कहउछंती जो कन्फेशन स्टेटमेंट जो वीडियो सेटा कोर्ट ऑफ लॉ रे ग्रहणीय कि वरिष्ठ आईनजीवी सुक्त मानस चांद को रिएक्शन नबा सुक्त चांद ये कोर्ट ऑफ लॉ रे ये ग्रहणीय हेबो कि देखु प्रथम कथा होची मु भी जानी पारुनी जे पुलिस बा एस आई टी इन्वेस्टिगेशन करुच्ची भाव में गोटे पर गोटे जिनसे लिक केमती हो जाए तेणु प्रथम कथा काली जहाँ डिस्कसन करते गोटे टोटाल षड़ किसी नुहे किसी केस मेटेरियल्स ना जहाँ भी होना कहीं बर्तमान गोटे पर गोटे स्टेटमेंटा एविडेन्सटा कागजपत्र रेकर्डिंगटा यही भाव लिक हो कहीं मिछ होता है क्राइमब्रांच तरफ एस आई टी तरफ कौन स्पष्टीकरण दि जाऊना कहीं तेणु जना पड़े सत जदि सत यो बर्तमान जो स्टेटमेंटा ने जो भाई भाव में रेकर्ड कले प्रथम कथा से पिलाटर आइडेंटी जना पड़ी से पिलाटा किए क्या पिलाटर फोटो दौना पिलाटा देखा दौना जड़े कौन सी गोटे जड़े जनक व्यक्ति सी पुलिसवाला होता पार्थ डाक्टर हो पार्थ जहाँ आगे भी स्टेटमेंटा निगला कहुच्छे सी मत से गोटे गोटे क्वेश्चन पचारे जमीक खाली से पिलाटा हाँ ना कह आंसर दब नियम अनुसार से नुहे प्रथम कथा ये जो स्टेटमेंटा यार कौन सी एडमिसिबिलिटी एविडेंस ना तेरे यहाँ गोटे बेकार एविडेंस केवल खाली गोटे क्रिएट करा कथा हाँ से पिलाटा कहला कहते छड़ा किसी नुहे प्रथम से लेगिंगसटा कथ कौन से लेगिंगस माँ पाखे जो एक्जाम कराएनि माँ कहूनी जो झीलटा लेगिंगस पिंधा कौ कलर लेगिंगस पिंधा जो लेगिंगसटा धरा पड़ा से ना आप देखते से प्रश्न तरह से जो भद्र व्यक्ति जो पचारे लेगिंगसटा तुम्हें पानी बाहर कर कि ओह पानी सुखिला बाहर करते भद्र व्यक्ति आगू जानते लेगिंगसटा गोटे पा भितर अच्छे से अधिका पा अच्छी सी केमी जान ले तेनाली सब जना पड़े किसी नुह गोटे किसी नुह टोटाली गप गप पुणे मैं बृहत गप हो गए ठकामी गोटे मैं गोटे इन्वेस्टिगेशन गोटे परफेक्टरी मैनर गोटे सीमाहीन यहाँ गोटे कहीं कराऊ जाना जानते कहीं कराऊँ कि पिलाटा को कहीं फसा हो जो गोटे गोटे प्रकृत कन्फेशन कन्फेसर मानटा हो एक्यूज जो कन्फेस कै पुलिस आगे तार वैल्यूलेस तार किसी न था हाँ से कन्फेसन ड्यूरींगे जब कौन लीडिंग टू डिस्कवरी खाला कौन जिस बाहर कला 27 एविडेंस आक्ट रे केवल एडमिशिबल अच्छी बाकी पार्टा नुहे तो जो बाकी पार्टा नुह ये गोटे गप कहीं कराऊँ से पिलाटा को पिलाटे निजे दिखुनी आप स्वर भी शुभ पड़ते हैं स्वरटा भी क्लीयर नुहे तेणु जना पड़ी से स्वरटा एकदम गोटे चपा होगी शेष पार्टे आप देखते ठीक अच्छे बटमटा लगे कहुच्चे और कह लिखित आगे देव कि ना से पिलाटे मना कर रखी दिया मैंने कौन या मैंने गोटे स्पष्ट जो से पिलाटा को ये बड़े भयभूत कर दिखाई से पिलाटा जदि भी से पिलाटा होती है कही पार आजी बर्तन भी कही कनेक्ट करें कहीं भयसटा से भयस कि नुए कमी जानवे आम से भयसटा आउ कार भी होता पे तेनाली जो लास्ट को आज देखते कह लिखित देव कि मना करुच्चे तेनाली स्पष्ट जो ये पिलाटा से पिला जना पड़ोन और यो स्टेटमेंटा जो जो भी करेकर्डिंग कर भैल्यू कौन आउ गोटे कथ हो कन्फेसन सब स्वतप्रवृत हुए जड़े लोक स्वतप्रवृत कहे ये पचारि पचारि कन्फेसन कराएनि जो पचारि पचारि कराए तार एविडेन्स भैल्यू जीरो रहा तेनालीरु जो प्रकार जो कराऊ जो आईन रुद्ध करके जो कराई हाँ ठीक अच्छे गपाई ठीक अच्छे गोटे जिनको देखा गोटे अधिक प्रोजेक्ट कर जिनसा सेनसिटाइज करा हाँ पिलाटे मानला आम आगे आम गोटे बड़ कम करदेलु से ठीक अच्छे कि एविडेन्स आगे किसी लाभ हेनी जहाँ मुझ पूर्व कहती पुणी रिपीट कर यार किसी एविडेन्स भैल्यू ना कहीं या रिकवरी किसी ना जी रिकवरी जोड़ा मतलब देखते से रिकवरी मतलब किसी मेटा एगेन्स्ट किसी साइंटिफिक फोरेन्सिक लैबोरेटरी कौन सपोर्ट ना तो किसी हम ना जहाँ थी पूर्व रिपीट कर केवल किसी दिन से पिला रही है निश्चित भाव निर्दोष खलास भर अत्युक्ति ना कहीं सब करुँच देखते क्राइमब्रांच एस आई टी ओडिशा गोटे सब भल इनभेस्टिगेट एजेन्सी कहुच्छी कि भल एजेन्सी ये गप रचना कर आग को केमी तार इनभेस्टिगेसन लोक विश्वास करेंगे तेनालीरु जना पड़े धीरे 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 गोटे गोटे इनभेस्टिगेसन अथरीटा के जन निर्देश गोटे स्पेसीफिक वे रे कार्य कराफल कि दोषी खसी जाऊँच गोटे निरपराध पिला जहाँ ना कि निरपराध को बर्तन कहीपरि ना जो कोर्ट अफ लॉ अच्छी जहाँ ना बर्तन जहाँ किसी एविडेन्स आनी ना आरेस्ट कर भित्त करते करते ये कोर्ट अफ लॉ ग्रहणीय नुह ये बड़ बयान आए कहते वरिष्ठ आईनजीवी सुक्त मनोज चांद से निजे कहले जे ए वीडियो ग्रहणीय नुह ताहले ये प्रमाण केमिति हला
जो माने कहते ये बड़ प्रमाण अभियुक्त सत कहीदेला आज्ञा से माने केमती जानिले ये कहा स्वार्थ रे जो माने कहते शासक दल रो विधायक कहते जे ये छोट अघटन से मुखा खोलीगला आर बदला ये नुह तो ये जाशु ये वीडियो चला जाऊनि तो ये ट्रायल करदे कोर्ट ऑफ लॉ रे सुनानी पूर्वर ये ट्रायल हो गला जे ये सत आ जो माने प्रश्न उठाऊ आम पुणी थे कौचु ये जामुकोली गप ये जामुकोली गप यही अरुण बोथरा प्रेस कॉन्फ्रेंस रे कौन कहले जे अभियुक्त नाबालक घर को ये परी जामुकोली खाइबापी जाइला ये कौन कौचि जे खेलुला मुझ डाकिली ताहले ये जामुकोली गप नुह तो आउ कौन कौटी भी दुष्कर्म कथा ना सीमेंट कथा ना जोठा को बड़ प्रमाण कहते अरुण बोथरा अरुण बोथरा से दिन प्रेस कॉन्फ्रेंस रे कौन कही आउ ये स्टेटमेंट कौन रही तालमेल केमती ना तार खुलासा करी ये बड़ षड़ खराब लगुच कष्ट गोटे पांच बर्षर झील को न्याय नदवापी एडे बड़ षड़ एडे बड़ कन्स्पिरेसी जेहेतु विधानसभा चलुची जेहेतु सीबीआई तदंत जो सुप्रीम कोर्ट रे पिटीशन दायर होती तार शुणी हम आड़ कथा जे मिछ साखी खुलासा हो सारी ए जो तीन मिछ साखी तैयारी करी भुवनेश्वर रे आणिकी स्टेटमेंट रेकर्ड करी से तीन होती बाबुली नायक लोक यार खुलासा कर सारी अर्गस एवं परीर बापा माँ एक चित्कार करी से बाड़ते मानसिक निर्यातना दे चापी देवाई प्रयास करते घटना कोमती साखी है शुणी नि प्रेस कॉन्फ्रेंस रे अरुण बोथरा कौन कही स्टेटमेंट कौन कहते सुनंतु अरुण बोथरा कौन कही इवन आफ्टर द गर्ल डाइड ही ट्राई टू हैव सेक्स विद हर दैट इज विद द डेड बॉडी व्हिच इज अ वेरी वियर्ड थिंग एक्चुअली वेरी वियर्ड एंड वेरी ईरी थिंग एक्चुअली कौन कहते जे प्रथमे हत्या कर देला आउ ता परे दुष्कर्म उद्यम कला किंतु एटी तो अलग कथा हो प्रथम दुष्कर्म उद्यम किंतु किसी कर तंटी चिपिक हत्या करलमेल ना ये जामुकोली गप नुह तो आउ कौन ये जामुकोली गप आउ जो माने कहते सत मिलगला प्रमाणित होगा कोर्ट ऑफ लॉ रे प्रमाणित हो जाए अरुण बोथरा प्रमाणित करेंगे पाखे कौन एविडेन्स अच्छी सीमेन कहार तार ग्रुपिंग हो पारोनी स्टेट फोरेन्सिक लैब कही ताहले से सीमेन से अभियुक्त नाबालकर बोली केमिति प्रमाणित करिवे से गामुछा कथा कहउछंती से गामुछा कथा एठी कोठी नाही गामुछा कथा कोठी नाही से गामुछा को से साहित्य के रखितला जे सुपर कप अरुण बोथरा आसीबे आ ताकु धरिवे जो कथा कुहा जाउची जे मोबाइल रे राति सारा 13 जुलाई रे से पोर्नोग्राफी देखिला वीडियोस देखिला किंतु से मोबाइल रु डाटा मिलि पारिबोनी सेंट्रल फोरेंसिक लैब कोलकाता फेरै दैछि ताहले केमिति प्रमाणित करिवे जिए दोषी ताकु दंड मिलिबे एथिरे कोनोसी द्विमत ही नाही जिए दोषी ताकु दंड मिलु किंतु एठी जहाकु दोषी सजा जाइछि ताकु दोषी बोली कोर्ट ऑफ लॉ रे प्रमाणित करि परिबे तरुण बोथरा ये गप कहिसंती से गपर डायरेक्टर किए काली तो आमे खुलासा कर देलु जे मिछ साखी से साखी माने छ मास हेला कोठी थिले काहीं के कहले नयगढ़ पुलिस को काहीं के परीर बापा माँ को कहले भुआ बुलाई चेष्टा कले आज जो माने एक खबर चले कि कहते सत मिलगला आ प्रश्न उठाऊ जो माने जामुकोली गप कहते आम आज भी कहूँ ये जामुकोली गप जामुकोली कथा कौटी कही आए कोर्ट ऑफ लॉ रे बिल्कुल ही ग्रहणीय नुह ये शासक दल विधायक छोट घटना आउ सेते बेले प्रश्न पचारा गला पले जेते बेले अडुआरे पड़िले आउ एबे एबे एक खबर चला होची जे सत मिलिगला प्रमाण मिलिगला सब प्रमाण मिलिगला ये तो ट्रायल कर देले जे से दोषी अरुण बोथरा को भाषा एमाने कहउछंती काहे की कहा स्वार्थ रे एमाने न्याय पई लड़ुछंती ना कहा को घंट घोड़ेवा पई एसआईटी रो एक घंट घोड़ा अभियान नुह कि सुक्त मानस चंद जो जो प्रमाण कथा कह से प्रमाण कौन प्रमाणित करें अरुण बोथरा आपड़ प्रथम ही कहते जे साखी कथा मिछ साखी कथा काली तार खुलासा होगा आपड़ भी डिबेट्रे थे रेप कथा कहते सीमेंट कह प्रूफ करहबनी ये सब गप नुह आउ कौन सुक्त चांद टी एलाबरेट करेंगे आईनगत दिग को लेकिन दर्शक जानापी चाहूँ सुक्त चांद
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡାଇରେକ୍ଟ ଏଭିଡେନ୍ସ ନଥିଲା, କିନ୍ତୁ ତାକୁ ସେମାନେ ସଜେଇ ଦେଇଥିଲେ ଯେ ଡାଇରେକ୍ଟ ଏଭିଡେନ୍ସ କରି ତିନିଟା ଲୋକଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ଯେଉଁଟା ଆଣି ଭୁବନେଶ୍ୱର କୋର୍ଟରେ କଲେ 164 କରିଦେଲେ, ଏବଂ ସେମାନେ କିଏ ଯାହା ଏଗେନ୍ଷ୍ଟ କି ପରୀର ମା ବାପା ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ଯେ ସେଇମାନେ ସେଇ ତିନି ଜଣ ଲୋକଙ୍କର ସଂଶ୍ଲିଷ୍ଟ ଅଛି ବା ସେମାନେ ମେନ୍ ପ୍ରାଇମ୍ ସସ୍ପେକ୍ଟ, ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ଆଣିଲେ ଯେ ହଁ ପିଲାଟି ଏତିକି ତାରି ଦିନ ଏଇ ସମୟରେ ଯାଉଥିଲା, ପରୀକୁ ଯାଉଥିଲା, ତା ଘରକୁ ଯାଉଥିଲା, ପିଲା ଘରକୁ ଯାଉଥିଲା, ଆଉ ଜଣେ ଦେଖିଲା ଅଖାରେ ନେଇକି ଯାଉଥିଲା, ବା ଆଉ ଜଣେ ଆଗରେ ସେ କହିଲା ମୁଁ ଏଇ କ୍ରାଇମ୍ଟା କରିଛି, କେବେ କଲା, କେବେ କହିଲା, ଏଇ ସବୁଗୁଡ଼ା ହେଇଛି ଜାନୁଆରୀ ମାସରେ, ଘଟଣା ହେଇଛି ଜୁଲାଇ ମାସରେ, ପାଖାପାଖି 7 ମାସ ପରେ ଷ୍ଟେଟମେଣ୍ଟଟା ଦେଇଛନ୍ତି। ତେଣୁ ଆଡମିସିବିଲିଟି ତାର ଏଭିଡେନ୍ସରେ ଜିରୋ, କିଛି ଲାଭ ନା ହେବ ନାହିଁ ଯଦି ମୁଁ ସେ ପ୍ରୁଭ୍ କରିବା ପାଇଁ ଚାହେଁ। ତେଣୁ ଏଇ ପାର୍ଟଟା ଆପଣ ଏକ୍ସକ୍ଲୁଡ଼ କରିଦିଅନ୍ତୁ ଫ୍ରମ୍ ଦି ଏଭିଡେନ୍ସ। ତାପରେ ତା ଏଗେନ୍ସରେ ଆସିଲା ଯେ ଗୋଟିଏ ଫ୍ରକ୍ରେ କିଛି ସିମେଣ୍ଟ ଆସିଥିଲା ପିଲାର, ଯେତେବେଳେ ସିମେଣ୍ଟ ଟେଷ୍ଟ କରିଥିବେ ଏବଂ ସେ ଯେଉଁ ସିମେଣ୍ଟଟା ନେକ୍ସଟ କରିବା ପରେ ଆସିଲା ପରେ ଫୋରେନ୍ସିକ୍ ଲାବ୍ ଆସିଲା ଯେ ସେଇଟା ଟେଷ୍ଟ ଯୋଗ୍ୟ ହୋଇପାରିଲା ନାହିଁ, ବା ଯେହେତୁ ଏତେ ଦିନ ହୋଇଗଲାଣି ଘଟଣାର ପ୍ରାୟ 6 ମାସ ବା 5 ମାସ ପରେ ତାକୁ ଟେଷ୍ଟ କରାଯାଇଛି, ସେଥିରୁ କିଛି ଆସିଲାନି। ତେଣୁ ସେ ପାର୍ଟ ଆପଣ ଏକ୍ସକ୍ଲୁଡ଼ କରିଦିଅନ୍ତୁ। ବାକି ରହିଲା ଯେ ତାର ଯେଉଁ ବ୍ଲଡ୍ ଗାମୁଛା, ଯଦିଓ ଆପଣ ଦେଖନ୍ତୁ ବର୍ତ୍ତମାନ ତା ଷ୍ଟେଟମେଣ୍ଟ ସେମିତି କିଛି ଗାମୁଛାରେ ମୁଁ ରକ୍ତ ବାହାରିଲା, ଗାମୁଛାରେ ପୋଛିଦେଲେ ସେ ପାର୍ଟଟା ନାହିଁ, କିନ୍ତୁ ସେମାନଙ୍କର ଗାମୁଛାରେ ରକ୍ତ ଅଛି ବୋଲି କିଛି କହିଲେ ତାକୁ ମଧ୍ୟ ପଠାଇଛନ୍ତି। ବର୍ତ୍ତମାନ ଯାଏ ସେଟା ସାଇଲେଣ୍ଟ, ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ ଯେ ସେଠୁ ଆସିଥିବ କ'ଣ ଆସିଥିବ, ବଟ୍ ସିଓର ଯେହେତୁ 6 ମାସ ପରେ ଆସିଛି ସେଥିରେ ମଧ୍ୟ ବ୍ଲଡ୍ର ସାମ୍ପଲ୍ ଆସିନଥିବ, ବା ବ୍ଲଡ୍ଟା ଟେଷ୍ଟ କରିବା ଯୋଗ୍ୟ ସେଟା କେଉଁ ବ୍ଲଡ୍ କିଛି ଆସିବନି, ତ ସେଥିରେ ମଧ୍ୟ ତାକୁ ଏକ୍ସକ୍ଲୁଡ଼ କରିଦିଅନ୍ତୁ। ୟାକୁ କାଢ଼ିଦେଲା ପରେ କେବଳ ବାକି ରହିଲା ଯେ ସେଇ ପିଲାର ନିଜର ସ୍ୱୀକାରୋକ୍ତି ଆଇଦର ପୋଲିସ ପାଖରେ ବା ଅନ୍ୟ କୌଣସି ଜାଗାରେ, ତା ଛଡ଼ା ଅନ୍ୟ କୌଣସି ଜିନିଷ ନାହିଁ। ନିୟମ ଅନୁସାରେ ମଣିଷର ବା ଗୋଟେ ଅଭିଯୁକ୍ତ ସ୍ୱୀକାରୋକ୍ତି ପୋଲିସ ଆଗରେ, ପୋଲିସ କଷ୍ଟଡ଼ି ଥିଲା ବେଳକୁ ମାନେ ଗୋଟେ ରଦି କାଗଜ ସାଙ୍ଗେ ସମାନ, ବା ତା ଲିଖିତ ଆଗରେ ଥାଏ, ବା ଯଦି ଭଏସ୍ ମଧ୍ୟ ରେକର୍ଡ଼ ଯେମିତି ବର୍ତ୍ତମାନ ଦେଖିଲେ ତା'ର ମଧ୍ୟ କୌଣସି ଆଡମିସିବିଲିଟି ନାହିଁ। କେବଳ ଯଦି ସେଇ ଲିଡ଼୍ରେ ସେଇ ସଂକ୍ରାନ୍ତରେ ସେ ଯେତେବେଳେ ଯଦି କେଉଁ ପୋଲିସ ଆଗରେ ସ୍ୱୀକାରୋକ୍ତି ଦେଲାବେଳକୁ ଯଦି ସେ ଗୋଟେ ଜିନିଷ ଲିଡ଼୍ କଲା ଯେ ହଁ ମୁଁ ତାକୁ ମାରିଛି, ଅମୁକ ଜାଗାରେ ପକାଇଛି, ଅମୁକ ଜାଗାରେ ପକାଇବା ବେଳକୁ ସେଠୁ ତା ହାଡ଼ଖଣ୍ଡ ବାହାରିଲା, ବା ଅମୁକ ଜାଗାରେ ପକେଇଲେ କଟୁରୀରେ ମାରିଲି ବା ବାଡ଼ରେ ମାରିଲି ବା ଯାହା କିଛି କଲିକୁ ବାହାରିଲା, ଏଇ ପର୍ଟିକୁଲାର କେସ୍ରେ ମୁଁ ତାକୁ ମାରିଲି, ସବୁ ଅମୁକ ଜାଗାରେ ପଡ଼ିଥିଲା ବା ସବୁ ଅମୁକ ଜାଗାରେ ପକାଇଲି, ସେଠୁ ସେ ଅଖାଟା ନେଇକି ଆସିଲି, ସେ ଅଖାଟା ରିକଭରି ହେଲା, ଏଇ ପାର୍ଟଟା ମଧ୍ୟ ନାହିଁ, କାରଣ ଯେ ଏଭ୍ରିଥିଙ୍ଗ ହାଜ୍ ବିନ୍ ରିକଭର୍ଡ ପ୍ରାୟର ଟୁ, ଏଇ ଯେଉଁ ଜିନିଷଗୁଡ଼ା ଆସିବା କରିବା ବହୁତ ପୂର୍ବରୁ ସବୁ ରିକଭରି ହେଇଛି। ତେଣୁ ୟା ପାଖରୁ କିଛି ରିକଭରି ମଧ୍ୟ ନାହିଁ, ତେଣୁ ରିକଭରି ନାହିଁ। ଦିନଟା ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି ତାଙ୍କର ଷ୍ଟେଟମେଣ୍ଟର ଏଭିଡେନ୍ସ ଭ୍ୟାଲୁ ନାହିଁ, କରୋରେଟିଭ୍ ମେଟେରିଆଲ୍ସ ଏକ୍ସପର୍ଟର ଓପିନିଅନ୍ ଫୋରେନ୍ସିକ୍ ଲାବ୍ର ତାର ମଧ୍ୟ ନାହିଁ, ତେଣୁ କାହା ବଳରେ ବର୍ତ୍ତମାନ ଦୋଷୀ ବୋଲି ଦେଖେଇବେ କୋର୍ଟ। ତେଣୁ ମାନ୍ୟବର କୋର୍ଟ ପାଖରେ ବିଚାର ହେବ, ମାନ୍ୟବର କୋର୍ଟ ପାଖରେ ଯେତେବେଳେ ଆଇନଜୀବୀ ତାକୁ କ୍ରସ୍ ଏକ୍ଜାମିନ୍ କରିବେ ସେଇ ଯେଉଁ ସାକ୍ଷୀଗୁଡ଼ାଙ୍କୁ, ବାବୁ ତମେ 6 ମାସ ଧରି କୋର୍ଟ ଶୋଇଥିଲ, ଯଦି ଯେମିତି ଥିଲା ତମେ କାହିଁକି ତମେ ଠିକ୍ ଅଛି, ତମେ ପରିମା ଆଗକୁ ନ କହିଲ, ପୋଲିସ ଆଗରେ କାହିଁକି କହିଲନି, ସେ ବି କେବେ ବି କହିପାରିବନି ଯେ ପୋଲିସ ଆଗରେ କହିଲେ ବୋଲି, କାହିଁକି ପୋଲିସ ଆଗରେ କହିଥାନ୍ତେ ତା ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥାନ୍ତା, ତ ସେ ପାର୍ଟ ବି ନାହିଁ। ତେଣୁ ବର୍ତ୍ତମାନ କାହା ଉପରେ ବେସ୍ କରିକି କେସ୍ଟା ଆଗେଇବ, କାହା ଉପରେ ବେସ୍ କରିକି ସେ ଯେଉଁ ପିଲାଟିକୁ, କାରଣ ଦେଖନ୍ତୁ ବର୍ତ୍ତମାନ ତା ଆଗରେ ଗୋଟେ ବିରୁଦ୍ଧରେ ଗୋଟେ ସଙ୍ଗୀ ଅଭିଯୋଗ ଆସିଛି ମର୍ଡର ଏବଂ ରେପ୍ର, ସେ ଯେଉଁ ମର୍ଡର ବା ରେପ୍, ରେପ୍ କଥା ବର୍ତ୍ତମାନ ମଧ୍ୟ ଆସିପାରିଲା, ଦେଖୁଛି ନିଜ ସେ ପିଲା ମନା କରୁଛି ଯେ ମୁଁ ରେପ୍ କରିନି, ବର୍ତ୍ତମାନ କେଉଁ ଆଧାରରେ ବର୍ତ୍ତମାନ କହିବେ ତ ରେପ୍ କରିଛି ବୋଲିକି, ଆପଣ ଦେଖନ୍ତୁ ସେ ପ୍ରେସ୍ କନଫରେନ୍ସରେ ଗୋଟେ ଗପ କହିଲେ ଯେମିତି ରେପ୍ କରିବା ପାଇଁ ଉଦ୍ୟମ କରୁଥିଲା ବା ରେପ୍ କଲା ଯାହା କିଛି କହିଲେ, ବର୍ତ୍ତମାନ ସେ ଜିନିଷ ସେ ପିଲା ନିଜେ ବି ମାନୁନି, ତ ଆକୁ ଆପଣ ନେବେ ନା ତାକୁ ନେବେ, ବା ୟାକୁ ନେଲେ ମଧ୍ୟ କିଛି ଲାଭ ହେବନି, କାରଣ ବର୍ତ୍ତମାନ ତେଣୁ ସଙ୍ଗୀନ ଅଭିଯୋଗ ଯେତେ ରହିଛି ଯେଉଁ ଅନୁସାରେ ଅଭିଯୋଗ ଅଛି ସେ ଅନୁସାରେ ଏଭିଡେନ୍ସର ଅଧିକା ରହିବା କଥା, ତା କ୍ରେଡିବିଲିଟି ରହିବା କଥା, ଏବଂ ସେ ଅନୁସାରେ ସପୋର୍ଟିଭ୍ ଏଭିଡେନ୍ସ ରହିବା କଥା, ଏଥିରେ କିଛି ଆସୁନି। ତ ଯଦି କିଛି ଆସୁନି କ'ଣ ହେବ, ଅଲ୍ଟିମେଟଲି ମଧ୍ୟ କୋର୍ଟ ଅଫ୍ ଲ ଟ୍ରାଏଲ୍ କରିବେ, ନିଶ୍ଚିତ ଖଲାସ କରିବେ, ହଁ ନିଶ୍ଚିତ କିଛି ଦିନ ସେ ଭିତରେ ରହିବ, ଏବଂ ଯେ ବର୍ତ୍ତମାନ ପରିସ୍ଥିତିରେ ଟ୍ରାଏଲ୍ ପାଇଁ କିଛି ସମୟ ଲାଗିବ, ସେ ସେତେଦିନ ଯାଏ ରହିବ, ତା ସେତେଦିନ ଯାଏ କିଛି ନାହିଁ। ତେଣୁ ଏଇଭଳିଆ ଭାବରେ ଦେଖନ୍ତୁ ଏଇ ଏଭିଡେନ୍ସ ଉପରେ ବେସ୍ କରି କ'ଣ ପାଇଁ କ'ଣଟା କରିବେ, ତେଣୁ ଏଇ ଏଭିଡେନ୍ସରେ ପ୍ରୋସିକ୍ୟୁସନ୍ ଯେଉଁ କରୁଛି ଜଣାଶୁଣି ଜାଣିଶୁଣିକି ପ୍ରୋସିକ୍ୟୁସନ୍ ଏଭିଡେନ୍ସ କ୍ରିଏଟ୍ କରୁଛି, ଏବଂ ଯେତେବେଳେ କ୍ରିଏଟ୍ କରେ ସେତେବେଳେ ପ୍ରାୟ କେସ୍ରେ ଫଲ୍ସ ମାନେ ଫଲ୍ସ ହୁଏ ଏଭିଡେନ୍ସଟା, ଏବଂ ଏଥିରେ ମଧ୍ୟ ଏଭିଡେନ୍ସଟା ଫଲ୍ସ ହେବ, କୌଣସି ପ୍ରକାର ଏଭିଡେନ୍ସ ତା ଏଗେନ୍ସରେ ନାହିଁ, ସେ ପିଲା ନିର୍ଦ୍ଦୋଷରେ ଖଲାସ ହେବ, କିଛି ଦିନ ଭିତରେ ରହିବ, କିଛି ପ୍ରମାଣ ନାହିଁ, ନିର୍ଦ୍ଦୋଷରେ ଖଲାସ ହେବ। ଆଉ ଆମେ ଆଉ ଥରେ ମନେ ପକାଇ ଦେଉଛୁ ଯେ ଏଇ ଅଭିଯୁକ୍ତ ନାବାଳକକୁ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କାର ଲାଞ୍ଚ ଯାଚିଥିଲେ ବୋଲି ସେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ ଆଣିଥିଲା। ଏକଥା କହିଲା ଯେ ନିର୍ଭୟା କେସ୍ର ତାକୁ କେସ୍ ଷ୍ଟଡି ଦେଖାଇଲେ, କହିଲେ ତୁ ନାବାଳକ ଜଲ୍ଦି ରିହା ହେଇଯିବୁ, ଏକଥା ବି କହିଲେ। ଆଉ ଯେତେବେଳେ ଅଭିଯୁକ୍ତ ନାବାଳକ ବୟାନ ଦେଇଛି, ସବୁବେଳେ କହିଛି ମୋତେ ଫସେଇ ଦିଆଯାଇଛି, SIT ମୋତେ ମାରୁଛି। ଶୁଣନ୍ତୁ କ'ଣ କହିଛି ଅଭିଯୁକ୍ତ ନାବାଳକ ବିଭିନ୍ନ ସମୟରେ, ଶୁଣନ୍ତୁ। ଗାଡ଼ି ଗାଈ
मु किछि करिनि मते फसाइछंती एक कथा बारंबार कहउछंती अभियुक्त नाबालक 5 लाख टंका कथा भी आसीथिला आ बड़ कथा हेउछि जे ताळ मेळ नाही आ जो कथा कह जाउछि चार्जशीट रे खाली कह जाइथिला मु आपनकु देखै दउछि चार्जशीट रे कह गला जे Hence it shows that the entire bony structure was available at the time of autopsy. Autopsy ba postmortem belku bura bony structure thila. Kintu ye dekhantu e report kon kouchi ye 29/7/2020 ra je 12 khanda hada thila mundara khapuri thila ye inquest report tahale ye sato na sie sato kou aadhar re captain divya shankar mishra kahile je available body parts ru ekatha kahi hobo nahi जे दुष्कर्म होइछि ना नाही से तो विधानसभा रे उत्तर रखिथिले ताहले अवेलेबल बॉडी पार्ट्स कथा काहे कि कहिले ये ताळमेळ नाही काहे कि नवंबर 25 पर्यंत पडीर फ्रॉक नयागढ़ थाना रे थिला नयागढ़ पुलिस हेफाजत रे थिला नयागढ़ पुलिस कोन सिमेल लागिछि बोली जानि पारलानी जणे आईपीएस ऑफिसर प्रतिश दिवाकर जानि पारलेनी ये पिला 17 वर्षर पिला गूगल सर्च करी करी सबू कर देला आ कॉन्फिडेंट है कि बुलिला पुलिस ताको छतर डाकिला किंतु किछि जानि पारलेनी आ सरपंच सौम्यरंजन प्रधान को मंत्री अरुण साहू धमक दउतले एई अभियुक्त नाबालक को सुरक्षा दवा पाई बाबुली नायक परीरा बापा मां को ऊपर आक्रमण करेला लोक लगे कि कौन एई अभियुक्त नाबालक को बचाया पाई आपण याकू विश्वास करूछंती जी प्रश्न उठाउछंती ए वीडियो सत बोली ए प्रश्नर उत्तर दियंतु अरुण बोथ्रा ए प्रश्नर उत्तर दियंतु जे काही की डाइवर्ट करिया पई चेष्टा करा गला काही की गां रे खुजिया पई चेष्टा करा गला नहीं सुनंतु लेगिंस को नै की कौन कहउछंती अरुण बोथ्रा टिके सुन दियंतु टिके सुनंतु टिके फ्रॉक पकाई दी छी किंतु तरो लेगिंग जो अछि सेटा से माने पैनिक रे भूली गला पछरे तापर आउ थरे से लेगिंग को नहीं बांधिक गोल करके गोटे एमती कौन मंत्री इंतु कर देली एंड ही क्लेम्स वी आर येट टू वेरीफाई बट ही सेज कि मुताकु से पोखरीर पानी कम थिला जुलाई मास रे वर्षा भी कम होइथिला आपण मन थिबो पोखरीर पानी नथिला एते से पोखरीर जोर रे ताकु फिंगी कि पकाइ दै छी डाइक टिके आउ थरे प्ले करो दु टिके आउ थरे प्ले करंतु आउ थरे प्ले करंतु थोड़ी पकाइ दै छी फ्रॉक पकाइ दै छी किंतु तर लेगिंग जो अच्छी सेटा से मैंने पैनिक रे भूली गला पछरे तापर आउ थरे से लेगिंग को नहीं बांधिक गोल करके गोटे एमती कौन मंत्री इंतु कर देली एंड ही क्लेम्स वी आर येट टू वेरीफाई बट ही सेज कि मुताकु से पोखरीर पानी कम थिला जुलाई मास रे वर्षा भी कम होइथिला आपण मन थिबो पोखरीर पानी नथिला एते से पोखरीर जोर रे ताकु फिंगी कि पकाइ दै छी थोड़ी पकाइ दै छी फ्रॉक पकाइ दै छी बोथरा कौन कहले जे पैनिक रे लेगिंग्स छाड़ी की पलै थिला परे नै की पकेला किंतु अभियुक्त नाबालक कौन कहउछि अभियुक्त नाबालक एया कहउछि जे लेगिंग्स को प्रथमे नै की पके दैथिला अरुण बोथ्रा ताहले स्क्रिप्ट ता जे लेखि चंती बधे आपन को गोटे स्क्रिप्ट दे दैछंती आ तांको गोटे स्क्रिप्ट दे दैछंती कहया पई चाप पकै छंती आ गोटे स्क्रिप्ट ओडिया पई ताला मेलो नै ताले कोर्ट रे केमती प्रमाणित करबे आपण कहउछंती लेगिंग्स प्रथमे लेगिंग्स परे नै पानिक रे छाड़ी की पड़ेथिला तापर नेला सिए कहउछि जे लेगिंग्स मु प्रथमे पकै दैछि आपण कहउछंती से जामुकोळी खाया पई जाइथिला से कहउछि से खेळुथला मु डाकिली ये की कथा ये की ताळमेळ चित्त मानसचंद ताळमेळ नै से जामुकोळी गप कहिले जे जामुकोळी खाया पई जाउथला ये कहउछि से खेळुथला मु डाकिली से कहिले लेगिंग्स छाड़ी की पड़ी थिला पैनिक रे प्रहरे नला ये कहछु मु लेगिंग्स प्रथम पकेली ये तो ताला मेलो नाही पूरा जणा पड़ी जाउछि ये गोटे ड्रामा ये स्क्रिप्ट निश्चित रे एते मतलब दुई मत नाही जे जेतला गप लेखला अपन पता जेंति कहतिले गोटे बधे गपर गोटे पार्ट दीटा गप लेखाइला से गपटा जन को दे देला एसआईटी मुख्य को दिहला प्रेस कन्फरेन्स कहपाई गोटे बोलते पिला को कहला से पिला भी कहुई पारे कारण से पिलार मुह दिशुन पिलार स्टेटमेंट मानते भयस भी जमापड़ी जहाँ भी हो जदि भी सीटा करें तो कौन लाभ कौन पाँच
एसआईटी जो निज पिठी को निजे बाड़ापी चाहूँ निज पिठी थापड़ा चाहूँ एसआईटी निश्चित भाव मानवाई पड़ा जो ओडिशा क्राइम ब्रांच हो सब गोटे भल इनभेस्टिगेट एजेन्सी आज आसी और एसआईटी जिते करा भितर जो क्राइम ब्रांच जो मैंने भल भल अफिसर था से नहीं गोटे एसआईटी करागला विथ ए पर्टिकुला पर्पज जो ठीक अच्छे दोषीटा आसु लाइमलाइट को आसो दोषी दंड पाओ तेणु जदि दोषी न पाइल ठीक अच्छे कौन प्रेसर रही है तो दोषी न भी काढ़े छाड़ी दिंतु किसी क्लू मिलला नहीं कहु ये गोटे हास्यास्पद गोटे कप कर लास्ट को अल्टिमेट जो तार एंडटा गोटे बिग जीरो हम से जो लोकों जो आशा विश्वास रही लोकों जो विश्वास रही हाँ गोटे पुलिस दिन कु दिन एमती तो पुलिस ना जहाँ भी किसी अच्छी से आहुरी नष्ट कर दौरान तेणु किसी लाभ ना ये द्वारा कौन फल पाँच कौन तेणु प्रकृत चेषा करा कथा ठीक अच्छे एक्यूज आस मिले मुझे कहूँ सब समय एक्यूज को धरी पारे बोली किसी ग्यारंटी ना सब सब एक्यूज आस धरा पड़े किसी ना जो धरा न पड़ा पाइले करते आउ प्रश्न परिश्रम करते एक्यूज को धरियापी ये तरबरी भाव गोटे पिलाट धरले जदि भी धरले ठोस प्रमाण कहीं बिना प्रमाण ने पिलाट को आउ दस दिन पासे दुई मस प्रमाण आसता धरते कौन असुविधा था तो हटात कि गोटे साबाड़ को गोटे नाबाड़ को साबाड़ को देखे तो तुरंत कोर्ट फरवर्ड कर बर्तमान जो दुई मस अढ़ तीन मस का जेल रखिले आहरी दु चार पांच मस जो छः मस जो जेल रोपर जो खलास हम फलटा कौन पाइबे तो किसी लाभ ना केवल खाली कई जन को बचेप गोटे नाटक करुँच यार गोटे अंत ना अंतहीन हिसाब से चलते प्रति स्टेप आप देखते प्रति स्टेप जो गप जो नाटक गोटे गोटे खूब धूलसात हो जाए गोटे फल्स जो क्रिएट कर एविडेन्स नष्ट हो जाए तेरु फल कौन पाँच लोकों आखिरी जो पुलिस गोटे इमेज था सर पुलिस इमेज धीरे धीरे नष्ट करुँच मो मत ये सब नक बर चेस्टा करा कथा से एविडेन्स को प्रपर्ली करी न धरिकी आउ दुई मस पर आसाला एविडेन्स सपोज ये पिला एक एविडेन्स आता आउ दुई तीन मस पर आरेस्ट करता एविडेन्स आसला से पिला तो गोटे पड़े जाऊ तेणु एमती तरबरी भाव में एविडेन्स क्रिएट करा कि जना पड़े क्रिएट कर पुलिस निजे जाशुड़ी एविडेन्स क्रिएट करती एविडेन्स के क्रिएट कराए एविडेन्स कलेक्ट कराए कि एविडेन्स क्रिएट करके लास्ट को जो पाँच लास्ट को एंडिंगटा कौन हम तेनालीर जना पड़े लोकों मन में धीरे धीरे पुलिस प्रति आस्था जो नष्ट हो जाटा कि भल नुहे उचित नुह नुहे ये गोटे गप आड़ कथा होमें आज पुणे कथा कह ये जामुकोली गप आम जहाँ कहूँ तथ्य आधार रे कहूँ एक्सपर्ट को ओपिनियन को लेकिन कहूँ आ परीर बापा माँ कोर्ट अनकोर्ट कर घंट घोड़ापी नुह क्या बचाई नुह आमे ए न्यायर लड़े रे परीर बापा माँ सहित रही जीए दोषी ताकू दंड मिलू किंतु आमे ए प्रश्न उठाऊ जे जदि अभियुक्त नाबालक दोषी ताकू कोर्ट ऑफ लॉ रे प्रमाणित करें तो जदि दोषी जदि सब प्रमाण अच्छी मिछ साक्षी कहीं मिछ साक्षी कहीं ये लिक करागला वीडियो या पछर षड़यंत्र कौन कहीं जो जो मानक ना परीर बापा माँ ने डुगु नायक डुगु बेहरा कानू नायक बाबुली नायक ये माने कहीं तदंत परिसर को आसिले जो मान को जयकृष्ण बेहरा एम समस्त ना अभियोग ने बड़ कथा होने समस्त को लेकिन तदंत कले अरुण बोथ्रा माने जो मान ना अभियोग आसला नहीं कि तदंत कले तदंत केमती निरपेक्ष हम ये कथा आप विचार करूँ ये से अरुण बोथ्रा जहाँ मो सरकार को प्रबल भय आड़ कथा हो जे अरुण साहू का ऑडियो वायरल हैला किंतु से तदंत परिसर को आसिले पचरा उचरा भी करागलानी मंत्री बोली से आईन ठार्धरे आबु कथा होता कौन ये अभियुक्त नाबालक को बचापी सी कौन मंत्री अरुण साहू को एत खास जे से चाप पकड़े सौम्य उपरे ये असमाहित तो प्रश्न ये षड़यंत्र ये आम क्या बचापी ये कहूनु आम परी को नापी लड़े करुचु जो मैंने कहते आम जामुक येस यहाँ जामुकोली गप एवं भी कौ जामुकोली गप आ वरिष्ठ आईनजीवी मैंने भी एक कथा कहते ये गप ये अरुण बोथ्रा गप तालमेल तो ना आज्ञा आपे भावतु दस दिन में बडी डिकम्पोज टिके भी स्मेल हेनी कुकुर जीवनी शगुणा आसबेनि किसी हेनी बडी डिकम्पोज हो गोटे जगह कहे जे पूरा बोनी स्ट्रक्चर मिलगला आउ गोटे जगह कहे आठ रु दस खंड हाड़ मिली खपुरी मिली ये कि कथा ये केमी प्रमाणित हम ये पूरा षड़यंत्र ये पूरा नाटक सौदामिनी साहू आम सहित जोड़ी होती परीरमा सौदामिनी मैडम आज गोटे वीडियो चलते से वीडियो रे से अभियुक्त नाबालक सब स्वीकार करूँच ना ये सब गप ये गपर आउ गोटे पार्ट सौदामिनी मैडम आज्ञा
ସେ କଣ ଭିଡିଓ ଚଳେଇଛନ୍ତି ନାଇଁ ମୁଁ ତ ଦେଖିନି କି କହିପାରିବିନି କି ସେ ବିଷୟରେ ବି କିଛି କହିପାରିବିନି କାହିଁକିନା କାନୁ ବେହେରା ସେ ନିଜେ କହିଛି ସେ ଆମ ଝିଅକୁ ନେଇଛି ଡୁଗୁ ନାୟକ କହିଛି କି ଆମ ଝିଅକୁ ସେ ମାରିଛି କହିଲା ପିଲାକୁ ଯେମିତି ମିଳିମିଶିଆ ଦେଲେ ଏଇଟା ମାରିଦେଲେ ସଫା ହେଇଯିବ ସେ କହିଛି ବାବୁଲ ନାୟକ ବାରମ୍ବାର କହିଛି କି ତାକୁ ବାଡ଼ ତାକୁ ମାର ସେ କାହିଁକି ଆମ ନାଁରେ କହୁଛି କାହିଁକି ହାଇକୋର୍ଟ ଗଲା ତାପରେ ଗୋଟେ ପିଲାକୁ ଆଣିକି ପଚାରୁ ଯେ ସେ ଗୋଟେ ବିଷୟ ତାମସା କରିକି ଆମକୁ ବାଡ଼େଇଲା ବାରମ୍ବାର କହିଲା ଆଉ କଣ କହିବୁ ସିଏ କଣ କହିଲା ନ କହିଲା ତାକୁ କେମିତି ମଗେଇଛନ୍ତି ତାକୁ ପଇସା ଦେଇକି ମଗେଇଛନ୍ତି କି ବାଡ଼େଇକି ମଗେଇଛନ୍ତି କି କଣ କରିକି ମଗେଇଛନ୍ତି ସେଇଟା ତ ଆମେ କହିପାରିବୁନି ନା କିନ୍ତୁ କିଛି ସିଏ କୋଉଟା କହିଛନ୍ତି ସେ ଯୋଉ ପ୍ରମାଣ ବି ଦଉଛନ୍ତି କୌଣସି ଗୋଟେ ପ୍ରମାଣ କଣ ସଠିକ ବୋଲି କିଛି ନାହିଁ ଗୋଟେ ବାରିପଟେ ଗୋଟେ ବଡିରେ ପଡିବ ମଣିଷ ପିଲାର ଅଲଗା ତ ହେଲେ ବି ସ୍ମେଲ ହବ ମଣିଷ ପିଲା ବଡିରେ ହବ ବଡିରେ ଗୋଟେ ସ୍ମେଲ ହବନି ଟିକେ କେହି କିଛି ଜାଣିପାରିବେନି ସେଠି ଆଖପାଖ ଲୋକ ଏତେ ଥିଲେ କେହି ଜାଣିପାରିଲେନି ତାପରେ ସମସ୍ତେ ସମ୍ପୃକ୍ତ ଥିଲେ ସମସ୍ତେ ଜାଣିଥିଲେ ସମସ୍ତେ ସମ୍ପୃକ୍ତ ଅଛନ୍ତି ସେମାନେ ଜାଣିଛନ୍ତି କଥା ଲୁଚାଇଲେ ଜାଣିଛନ୍ତି ମୋ ପିଲାକୁ ସେମାନେ ମାରିଛନ୍ତି ସେ ସାହି ପଡ଼ିଶା ସବୁ ଜାଣିଥିଲେ ସବୁ କାମ କରିଛନ୍ତି ସମସ୍ତେ ବାବୁଲ ଲୋକର ଥିଲା ବାବୁଲ ଯାହା କହିଲା ସେମାନେ ସେଇଆ କଲେ ଆଉ ଯୋଉମାନେ ଯିଏ ବଜାଉଛନ୍ତି ସେ କଣ କାଲା ନା କିଛି ବୁଝିବା ନା ଜାଣିବା ପାଗଳ ସେଗୁଡାକ ଜାଣିପାରୁନାହାନ୍ତି ବାରିପଟେ ଗୋଟେ ଡେଡ୍ ବଡ଼ିଟେ ପଡିଲା ତା ଆଖପାଖ ଚାରିଆଡ଼େ ସ୍ମେଲ ହବ କି ନାହିଁ କାହା କୁକୁଡ଼ା ଟା ବୁଲୁଛନ୍ତି ଯାଇକି ତାକୁ ଭିଡ଼ା ଉଠା କରି ଖାଇବେ କି ନାହିଁ ଏଇଟା ହେଲାନି କଣ ଭାଇ କୋଉ କେମିକାଲ ପଡିଛି ଦଶ ଦିନ ଭିତରେ ତାର କେବଳ ହାଡ଼ ଦୁଇ ଖଣ୍ଡ ବାହାରିଲା ଆଉ କିଛି ବାହାରନି ବାର ଖଣ୍ଡ ହାଡ଼ ବାହାରିଲା ଗୋଟେ ମୁଣ୍ଡଟେ ବାହାରିଲା ଯୋଉଟା କହୁଥିଲେ ଆଗକୁ ତ କହୁଥିଲେ କିଛି ବାହାରିନି ଏବେ ଯାହା ଜଣାପଡ଼ି ଆମେ ଯାହା କହୁଥିଲୁ ସେଟା ଠିକ ବୋଲି ଏବେ ଗୋଟେ ପ୍ରମାଣ ଆସିଲାଣି କଣ ଗାମସା କରୁଛନ୍ତି ସବୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ି ଯାଉଛି ଯେ ରଙ୍ଗ ତସ୍କରୀ ହେଇଛି କେବଳ ବାର ଖଣ୍ଡ ହାଡ଼କୁ ଖପିଟା ମିଳିଛି ଦଶ ଦିନ ଭିତରେ କୌଣସି ଡେଡ୍ ବଡ଼ ଏମିତି ସେ କାହାର ଉଦାହରଣ ଦେଇଦେବେ ଏମିତି ଗୋଟେ ଡେଡ୍ ବଡ଼ ଦଶ ଦିନ ଭିତରେ ଏମିତି ଶୂନ୍ୟଟା ନଷ୍ଟ ହେଇଗଲା ତା ଦେହରେ କେମିକାଲ କିଛି ପଡିନି ସେ କେମିକାଲ କଥା ହିଁ ଘରେ ଦେଉଛନ୍ତି ଆମେ କଣ କହିବୁ ତାଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ କଥାଟାକୁ ବୁଲାଉଛନ୍ତି ଗୋଟେ ଗପ କରିକି ଲେଖୁଛନ୍ତି ଆଉ ସିଏ କଣ ସ୍ୱୀକାର କଲା ନ କଲା ତାକୁ ବାଢିଛନ୍ତି କଣ କରୁଛନ୍ତି କଣ ନାହିଁ ସେଟା ସେମାନେ ଜାଣିଥିବେ କିନ୍ତୁ ଆମେ ଯୋଉ ଆଡ଼ୁ ପ୍ରମାଣ ପାଉଛୁ କି ଏମାନେ କହିଛନ୍ତି ଏଇ କାନୁ ବେହେରା ଦୁଗୁ ନାୟକ ହପି ନାୟକ ବାବୁଲ ନାୟକ ଏମାନେ ସନାତନ ନାୟକ ଏମାନେ ଯୋଉ କହିଛନ୍ତି ବୋଲି କହୁଛୁ ଏମାନଙ୍କୁ ଧରିଛନ୍ତି କି ଏମାନଙ୍କ ପଲିଗ୍ରାଫ ଟେଷ୍ଟ ହେଇଛି କି ଆମକୁ ନେଇକି ଆମକୁ ଟେଷ୍ଟ କରିବା ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସେମାନଙ୍କୁ ଆମେ ଆମ ପିଲା ହଉଛି ଆମେ ଲଢ଼ିଛୁ ଆମ ପିଲାକୁ ନ୍ୟାୟ ଦେବା ପାଇଁ ଆମକୁ କଣ ସେମାନେ ନ୍ୟାୟ ଦେବେ ସେ ଅଲଗା ତାଙ୍କ ମୁଣ୍ଡ ସେମାନେ ଗୁଣ୍ଡା ଗୁଣ୍ଡି ଚଳିଛନ୍ତି ଏ ପୋଲିସ ନା ଗୁଣ୍ଡା ଯୋଉଟା ନ୍ୟାୟର କଥା ନ୍ୟାୟ ଦିଅନ୍ତୁ ସେଟା କୋର୍ଟରେ ଯାଇକି ଦେଖା ସୁପ୍ରିମକୋର୍ଟ ଯାଉ ହାଇକୋର୍ଟକୁ ଯାଉ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯାଉ ସବୁ କଥା ପ୍ରମାଣିତ ହଉ ଜଣାପଡ଼ିଛି ପ୍ରକୃତ ଘଟଣାଟା କଣ ଆଉ ସେ ଏଗୁଡା କିଏ ତାମସା ଗୁଡ଼ି ଚଲଉଛନ୍ତି ସାଧାରଣ ଲୋକ ବି ବୁଝିପାରିବ ଆପଣ ଯେଉଁ ଯେଉଁମାନଙ୍କ ନାଁ ନେଲେ ସେମାନଙ୍କୁ ତଦନ୍ତ ପରିସରକୁ ଅଣାଗଲା ନାହିଁ ଆଉ ଏଠି ବି ରିପୋର୍ଟରେ କୁହାଯାଉଛି ଯେଉଁ ଚାର୍ଜସିଟ୍ ଫାଇଲ୍ ହେଇଛି ଯେ ବଡି ପାର୍ଟସ୍କୁ ବାହାର କରାଯାଇଛି ଅଙ୍ଗ ନିଆଯାଇଛି କି ନ ନିଆଯାଇଛି ମୃତ୍ୟୁ ପୂର୍ବରୁ ମୃତ୍ୟୁ ପରେ ଏହା କୁହାଯାଇପାରିବନି ତା'ମାନେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଅଙ୍ଗ ତସ୍କରୀର ସେ ସମ୍ଭାବନା ବି ରହିଛି ସେ ବି ଆଶଙ୍କା ରହିଛି ଆଜ୍ଞା ଆଜ୍ଞା ସେଇଟା ଅଙ୍ଗ ତସ୍କରୀ ହେଇଛି ସେଇଟା ବି ଗୋଟେ ଲୋକ ବି ଫୋନ୍ କରିକି କହିଛି କି ବାବୁଲିର ମୋର ଦଶ ବର୍ଷର ସମ୍ପର୍କ ଦଶ ବର୍ଷର ସେ ମୋର ପାର୍ଟନର ଏଇଟା ଆମର ବେପାର ସେ ଆମକୁ ଆଣିକି ଦେଲେ ଆମେ କାଟିଦେଲୁ ଆମେ କଣ କରିବୁ ଗୋଟେ ଲୋକ କହିଛି ସେଇଟା ଆମେ ସିବିଆଇ ଆସିଲେ କହିବୁ ଏ ଯୋଉ ଦାମସା କହୁଛନ୍ତି ଏଇଟା ଟିକେ ବନ୍ଦ କରୁଛୁ ସିବିଆଇ ଆସିଲେ ଧର ପ୍ରଥମତଃ ସେ କେମିକାଲ ହିଁ ଧରା ପଡିବ କୋଉ ଡାକ୍ତର କେମିକାଲ ପକେଇଛି କୋଉ ଡାକ୍ତରଖାନା ଉଠେଇଛନ୍ତି କି ଡାକ୍ତରକୁ ଡାକିଛନ୍ତି କଣ ହେଇଛି ଘଟଣାଟା ପ୍ରକୃତ ଘଟଣା କଣ ଜଣା ପଡିଯିବ ଆଉ ଲୁଚି ଆଜି ସେ ଯୋଉ ସାକ୍ଷୀ ଗୁଡା ଦଉଛନ୍ତି ଆଜି କୋଉଠି ଶୁଣିଥିଲେ ତାଙ୍କ ବାବୁ ନାୟକ ନିଶା ଦେଇଥିଲା କି ଶୋଇଥିଲେ ନାଇଁ ଜାଣିପାରୁନଥିଲେ କିଛି କଣ ଘଟୁଛି କଣ ହେଇଛି ଆଜି ଯାଏ କିଛି ବୁଝିବାକୁ ଥିଲେ ଏବେ ସାକ୍ଷୀ ତାକୁ ବାହାରି ପଡ଼ିଲେ ଆଗରୁ ଦେଲେନି ସାକ୍ଷୀ ଆଗରୁ ଏତେ ସାତ ମାସ ହେଲାଣି ସାକ୍ଷୀ ଦେଲେନି କଣ ସାକ୍ଷୀ ଦେଲେନି କଣ ସରସ୍ୱତୀ ତାଙ୍କୁ ବସେ ଦେଖି ରଖିଥିଲା କି ତମେ ସାକ୍ଷୀ ଦିଅନ୍ତି ବୋଲି କି ସରସ୍ୱତୀ ମା ତାଙ୍କୁ ଡରିଥିଲା ତାର କୋଉ ମନ୍ତ୍ରୀ ବାବାର ଅଛି କି ସେଟାକୁ ଡରିଥିଲା କି ତାର ବଡ଼ ବାବାର ଅଛି କେତେ ସମୟ ସମୟ ଯାଉଛି କେତେ ପିଲା ଦେଖି ତାଙ୍କୁ ବସେ ଯାଇଥିଲା ସେ ଯୋଉ ଦେଇକି ବସିଥିଲେ କି ସେମାନେ କରିକି ସେମାନେ କରିକି ଯାଇକି ଶୁଣିକି ଆଜି ଚୁପ୍ ହେଇକି ବସିଥିଲେ ସେ ନିଜେ ଯାଇକି ଯାଇଛନ୍ତି ସେ ଯୋଉ ବାଲୁକା ଯାଇଛି ବୋଲି କହିଲେ କଣ ପାଇଁ କହିଲେ ତାପରେ ସେ ଗାଁକୁ ଯାଇ ସେ ନିଜେ ତାଙ୍କ ଘରେ ରଖିଥିଲେ ତାଙ୍କୁ ବାଲୁକା ହାରିକି ଇଆଡ଼େ ସିଆଡ଼େ କରି ବୁଲାଇଲେ କାରଣ ତାଙ୍କ କଥା ଧରା ପଡ଼ିଯାଏ ଚୁପ୍ ହେଇକି ରହିଗଲେ ଆଉ ଏବେ ଯଦି ଗୋଟାକୁ କହିଛନ୍ତି ବାଧିକି ଯୋଉ ଅରୁଣ କଥା ଲକ୍ଷେ ଟଙ୍କା କହିଥିଲେ ଡିକ୍ଲେୟାର କରିଥିଲେ ଯେ ଦୋଷୀ ଧରେଇବ ତାଙ୍କୁ ଲକ୍ଷେ ଟଙ୍କା ଦିଆହବ ତାହେଲେ ଆଙ୍କୁ ପଇସା ଲକ୍ଷେ ଟଙ୍କା ଭରି ଦେଇଥିବେ କହିଥିବେ ଆଉ ଲକ୍ଷେ ଟଙ୍କା ଭରି ଦେଇଥିବେ କହିଥିବେ ଗୋଟେ କାହାଣୀ କହିଥିବେ ତାଙ୍କୁ ମୁକ୍ତି ପାଇଯିବ
କିଛି ଗୋଟେ କଥା ହେଇଯିବ, ଯେହେତୁ ମନ୍ତ୍ରୀ ବାହାରେ ଅଛନ୍ତି, ତାଙ୍କର ତଳିଆ ଅଛି ବାବୁଲି ନାୟକ ଅଛି, ସେ ପଇସା ପତ୍ର ଧରିକି ସମସ୍ତଙ୍କୁ ଲୁଚେଇ ନେବାଟା ଏଇଟା କିଛି ନୂଆ କଥା ନୁହଁ, ଏଇଟା ପ୍ରାୟ ଜାଗାରେ ହଉଛି। ଆଉ ଏଇଠି ଗାଁ ଲୋକ ଗୋଟେ ଗାଁ ଲୋକ ଯଦି ମିଛଟାରେ ଗୋଟେ ମଣିଷ ମାନ କେସ୍ଟାକୁ ଘୋଡ଼େଇ ଦେଇଛନ୍ତି, 7 ମାସ ହେଲା ଘୋଡ଼େଇକି ରଖିଛନ୍ତି, ତାମାନେ ଅନୁମାନ କରନ୍ତୁ କେତେ ବଡ ରାକେଟ ସେଥିରେ କାମ ଦଉଛି। ଏବେ ବାହାର କହୁଛନ୍ତି କଥାଟା, ସେ ଛୋଟ ପିଲାଟାକୁ ଏମାନେ ଡରିକି ରହିଥିଲେ, ଆଜି ଯାଏ କଥାଟା ବାହାର କରୁନଥିଲେ, ଜାଣିପାରୁନଥିଲେ କଣ ହେଇଛି କଣ ନାହିଁ, କିଛି ବୁଝିପାରୁନଥିଲେ, କଣ ସବୁ ପାଗଳ ଥିଲେ, କିଏ ମୁଖ ଗୁଡାକ କିଛି ଜାଣୁନାହାନ୍ତି, ବାଇ ରତ୍ନ ଗୁଡାକ ଆଜି କଥାଟା କଣ ହେଲା, ଆଗରୁ କୁହାଯାଇଥିଲେ, ଆମେ ଯେତେବେଳେ କହିଲୁ କି କିଏ ମାରିଛି କୁହ, କିଏ ନେଇଛି କୁହ, କିଏ ଆମ ଝିଅକୁ ରଖିଛି କୁହ, ବାରମ୍ବାର ବିକଳି କଲୁ, କିଏ କଣ କରିଛି, କିଏ ଦେଖିଛି କୁହ, କିଛି ଦରକାର ନାହିଁ ଆମକୁ ଭିତରେ କୁହ, କିଏ ଦେଖିଛି, ଆମେ କାହା ନାଁ କହିବୁନି, କିଛି କହିଲେନି କଣ ପାଇଁ ସେମାନେ, ସେମାନେ ଅଲଗା କଲେ ଆମେ ଦେଖିନୁ, ଆମେ ଜାଣିନୁ କଣ ପାଇଁ କହିଲେ। ଏ ଯୋଉ ପ୍ରଶ୍ନ ଉଠଉଛି, ଇଏ ଗୋଟେ ମା ପ୍ରଶ୍ନ ଉଠଉଛନ୍ତି, ପୁରା ଘଟଣାକୁ ନ୍ୟାରେଟ୍ କରୁଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦ। ଇଏ ଯୋଉ ଯୋଉ ମାନଙ୍କ ନାଁ ନେଉଛନ୍ତି ସେମାନେ ତଦନ୍ତ ପରିସରକୁ ଆସିଲେନି, ବିଡ଼ମ୍ବନା ସେଇମାନଙ୍କୁ ନେଇକି ତଦନ୍ତ କଲେ ଅରୁଣ ବୋଥ୍ରା। ଆଉ ଏକଥା ମିଛ ସାକ୍ଷୀ ବୋଲି ଇଏ ପରୀର ବାପା ମା କହୁଛନ୍ତି। ଆଉ ଏ ଯୋଉ ଚାର୍ଜସିଟ୍ ଫାଇଲ୍ ହେଇଛି ସେଥିରେ ଏକଥା କୁହାଯାଉଛି ଯେ ବଡି ପାର୍ଟ ଯଦି ଯାଇଛି ମୃତ୍ୟୁ ପୂର୍ବରୁ କି ମୃତ୍ୟୁ ପରେ ନିଆଯାଉଛି ସେଟା କହିହେବ ନାହିଁ, ସିଦ୍ଧାନ୍ତରେ ପହଞ୍ଚି ହେବ ନାହିଁ, ଇଏ ଅଙ୍ଗ ତସ୍କରୀର ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯେଉଁ ଯେଉଁମାନେ ଅଭିଯୋଗ ଆଣିଛନ୍ତି ଯେଉଁମାନଙ୍କ ନାଁରେ ସେମାନେ ତଦନ୍ତ ପରିସରକୁ ଆସିଲେନି, ଆଉ ପରୀ ବାପା ମାଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ ହେଲାନି। ଦେଖନ୍ତୁ ଚାର୍ଜସିଟ୍ରେ ଯେଉଁ ବର୍ତ୍ତମାନ ଚାର୍ଜସିଟ୍ ଦେଖିନି, କିନ୍ତୁ ନିଶ୍ଚିତରେ ଯେଉଁ ଆପଣ କହୁଛନ୍ତି ପରୀ ବାପା ମାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇନି, ସେଟା ଏତେ ଭୁଲ କରିନଥିବ କ୍ରାଇମବ୍ରାଞ୍ଚ, ନିଶ୍ଚିତରେ ରେକର୍ଡ କରିଥିବ। ହଁ, ପଚାରିକି ରେକର୍ଡ କରିବା, ତାଙ୍କର କହିବା ଅନୁସାରେ ରେକର୍ଡ କରିବା, ଏବଂ ରାତି ଅଧରେ ବସିକି ରେକର୍ଡ କରିବା ଯଦି ଡିଫରେନ୍ସ ହେଇଥାଇପାରେ, ନିଶ୍ଚିତ ଷ୍ଟେଟମେଣ୍ଟ ଦେଖିଥିବ ଯେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କଲି ବୋଲିକି ଲେଖିଥିବ ମଧ୍ୟ, ଏବଂ ଯେଉଁ ବାକି 3 ଜଣଙ୍କ ନାଁ ଅଭିଯୁକ୍ତ ବୋଲି କହୁଛନ୍ତି ମା କହିବା ଅନୁସାରେ ସେମାନଙ୍କୁ ମଧ୍ୟ ହୁଏତ ଷ୍ଟେଟମେଣ୍ଟ ରେକର୍ଡ କରିଥାଇପାରେ। କିନ୍ତୁ ସେ ଯେଉଁ ଷ୍ଟେଟମେଣ୍ଟଟା ଚାର୍ଜସିଟ୍ରେ 2 ପ୍ରକାର ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ଗୋଟେ ହେଉଛି ଡାଇରେକ୍ଟଲି ପୋଲିସ ତାଙ୍କ ଷ୍ଟେଟମେଣ୍ଟଟାକୁ ପୁରା ବଡ଼ ମାନେ ବଡ଼ ଆକାରରେ ଯାହା କହିଥିବେ ଅକ୍ଷର ଅକ୍ଷର ଅନୁସାରେ ଲେଖିଥିବ, ପ୍ରପର୍ ଷ୍ଟେଟମେଣ୍ଟଟାକୁ ପ୍ରପର୍ ଭର୍ସନ୍ରେ ରେକର୍ଡ କରିଥିବ, ତାକୁ କରି ଚାର୍ଜସିଟ୍ରେ ଗୋଟେ କରି ତାଙ୍କୁ ଷ୍ଟେଟମେଣ୍ଟ ସାକ୍ଷୀ କରିବା ପାଇଁ ଚାହିଁବ ଚାର୍ଜସିଟ୍ରେ, ତାଙ୍କ ଷ୍ଟେଟମେଣ୍ଟ ସେଇଭଳି ରଖିଥିବ, ବା କେବଳ ତା ଯେଉଁ କେସ୍ ଡାଇରୀ ଲେଖାଯାଏ, କେସ୍ ଡାଇରୀ ଲେଖିଦେଇଥିବ ଅମକ ଲୋକକୁ ପଚାରିଲେ ସେ ଅମକ ଲୋକ ଅମକ କହିଲା, ତାକୁ କେବଳ ମାଇନ୍ୟୁଟ୍ ଛୋଟିଆ ଆକାରରେ ଲେଖିଦେଇଥାଇପାରେ। ତେଣୁ ହୁଏତ ସେ ଯେଉଁ 4-5 ଜଣ ନାଁ କହିଥିବ ତାଙ୍କ ନାଁ ବି ସେମିତି କରିଥାଇପାରେ, କାରଣ ମୁଁ ଯେହେତୁ ଚାର୍ଜସିଟ୍ ଦେଖିନି ଏ ବିଷୟରେ କହିପାରିବିନି, କିନ୍ତୁ ତା ମା ବାପାଙ୍କ ଷ୍ଟେଟମେଣ୍ଟ ନିଶ୍ଚିତ କରିଥିବ, ଏବଂ ମୁଁ ଭାବୁଛି ମୁଁ ଏତେ ବଡ଼ ଭୁଲ କରିନଥିବ, ନିଶ୍ଚିତ ଏଟଲିଷ୍ଟ ଏତିକି ଟିକେ ତ ରଖିଥିବ ଯେ 100ରୁ ଗୋଟିଏ ଥର ସତ ହୋଇଥିବ, ଏଇ ସତଟା ଥାଇପାରେ, ସେ ନିଶ୍ଚିତ ତା ଷ୍ଟେଟମେଣ୍ଟ ରଖିଥିବ, ଏବଂ ତା ମା ବାପାଙ୍କୁ ଯଦିଓ ଷ୍ଟେଟମେଣ୍ଟଟା ତାଙ୍କର ଅନୁସାରେ ପଚାରି କରିବା କଥା, ତାହେଲେ ଯଦି ପଚାରି କରିଥାନ୍ତା ତାହେଲେ ତାଙ୍କ କହିବା ଅନୁସାରେ ଲେଖିଥାନ୍ତା ଯେ ଅମକ ଅମକ ଲୋକଙ୍କ ବିରୁଦ୍ଧରେ ଆମର ଏଗେନ୍ଷ୍ଟରେ ଆମର କମ୍ପ୍ଲେନ୍ ଅଛି ବା ଆମେ ସନ୍ଦେହ କରୁଛୁ, ସେପଟେ ଲେଖିବା କଥା। ତେଣୁ ତାକୁ ଜାଣିଛୁଣି ଏକ୍ସକ୍ଲୁଡ଼ କରିବା ପାଇଁ ମା ବାପାଙ୍କୁ ନ ପଚାରିକି ତା କହିବା ଅନୁସାରେ, କାରଣ ଯେତେବେଳେ ଷ୍ଟେଟମେଣ୍ଟ ସେତେବେଳେ ପୋଲିସର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ କରି ସେତେବେଳେ ଲୋକ ସାକ୍ଷୀର ଦସ୍ତଖତ ରହେନି, ତେଣୁ ନ ପଚାରିକି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟଟା ନାଁ ଗାଁ ପଚାରିଦେଲା, ବୟସ ପଚାରିଦେଲା, ଘର ପଚାରିଦେଲା, ସେ ଅନୁସାରେ ତା ଷ୍ଟେଟମେଣ୍ଟଟା ଲିପିବଦ୍ଧ କରିଦେବ। ତେଣୁ ସେ ଅନୁସାରେ ନିଶ୍ଚିତରେ ମୁଁ ସିଓର ଯେ ଲେଖିଥିବ, ଏତେ ବଡ଼ ଭୁଲ କରିନଥିବ, ଏବଂ ସେ ଯେଉଁ 4-5 ଜଣ କହୁଛନ୍ତି ତାଙ୍କ ମଧ୍ୟ ଷ୍ଟେଟମେଣ୍ଟଟା ହୁଏତ କେସ୍ ଡାଇରୀ ଲେଖିଦେଇଥିବ, କିନ୍ତୁ ଷ୍ଟେଟମେଣ୍ଟଟା ପୁରା ରେକର୍ଡ଼ କରିନଥିବ। ତେଣୁ ଏଇ ଯେଉଁ ମହିଳା ବା ତା ମା ଯେଉଁ ଅଛନ୍ତି ଯେଉଁ ଅଭିଯୋଗ କରୁଛନ୍ତି ଏହାର ସତ୍ୟତା 100% ଅଛି, କାରଣ ତାଙ୍କର ଷ୍ଟେଟମେଣ୍ଟଟା ପ୍ରପର୍ଲି ଲେଖିଲେ ଇନଭେଷ୍ଟିଗେସନ୍ଟା ଅଦରୱାଇଜ୍ ହେବ। ତେଣୁ ଜାଣିଶୁଣି ପୋଲିସ ତାଙ୍କ ଷ୍ଟେଟମେଣ୍ଟ ଦେଖେଇଥିବ, କିନ୍ତୁ ତାଙ୍କ ନିଜ କହିବା ଅନୁସାରେ ମହିଳାଙ୍କ ବା ମା ବାପାଙ୍କ କହିବା ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ଼ କରି ତା ଇଚ୍ଛା ଅନୁସାରେ ବୁଲେଇ ଦେଇଥିବ, ଟ୍ୱିଷ୍ଟ କରିଦେଇଥିବ, ଯେମିତିକି ବର୍ତ୍ତମାନ ନୟାଗଡ଼ ପୋଲିସ ଶ୍ରୀଯୁକ୍ତ ଚାନ୍ଦ, ନୟାଗଡ଼ ପୋଲିସ ତାଙ୍କ ପରୀ ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିନି ବୋଲି NCPCR ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେ ଏଠି କ୍ଲିୟର କରୁଛନ୍ତି ଯେ କମିଶନ ଡ୍ୟୁରିଂ ଇଟ୍ସ ଇନକ୍ୱାରି ଇନ୍ ଦ କେସ୍ ହାଜ୍ ଅବଜର୍ଭ ମେନି ଡିସ୍କ୍ରିପେନ୍ସିସ୍ ଆଣ୍ଡ ଗ୍ଲେରିଂ ଗ୍ୟାପ୍ସ ଇନ୍ ଦ ପ୍ରାଇମେରୀ ଇନଭେଷ୍ଟିଗେସନ୍ କଣ୍ଡକ୍ଟେଡ୍ ବାଇ ଦ ପୋଲିସ ଷ୍ଟାର୍ଟିଂ ଫ୍ରମ୍ ଦ ନନ୍ ରେକର୍ଡିଂ ଅଫ୍ ଷ୍ଟେଟମେଣ୍ଟସ୍ ଅଫ୍ ଦି ପ୍ୟାରେଣ୍ଟସ୍ ଅଫ୍ ଦ ବଡି ଅଫ୍ ଦ ଡିକିସ୍ ଗାର୍ଲ ୱାଜ୍ ଫାଉଣ୍ଡ। ଯେ କହୁଛନ୍ତି ଯେ ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି, ନୟାଗଡ଼ ପୋଲିସ କରିନଥିଲା। ଅବଶ୍ୟ ଆପଣ ଯେଉଁ କଥା କହୁଛନ୍ତି ଯେ କହିନଥିବେ ରେକର୍ଡ଼ କରିଥିବେ, କିନ୍ତୁ ବଡ଼ କଥା ଏଇଆ ହେଉଛି ଯେ SIT ଯେଉଁ ତଦନ୍ତ କଲା ଏବଂ ନୟାଗଡ଼ ପୋଲିସ ଯେଉଁ ତଦନ୍ତ କଲା, ନୟାଗଡ଼ ପୋଲିସ ପରୀର ବାପା ମା ବଡ଼ ବାପା ବଡ଼ ମାଙ୍କର ପଲିଗ୍ରାଫ ଟେଷ୍ଟ କଲା, କିନ୍ତୁ ଏମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଲେ ତାଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ ହେଲା ନାହିଁ, ଏ ପ୍ରଶ୍ନ ବି ଉଠାଉଛନ୍ତି ପରୀର ମା। ନିଶ୍ଚିତ ଏଇଟା ଏତିକି ଭାବିବାର ନାହିଁ। ଦେଖନ୍ତୁ ପ୍ରଥମ କଥା ହେଉଛି, ଯେମିତି ଆପଣ କହିଲେ ଯେ ଯେଉଁମାନେ ଦୁଃଖର କଥା, ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ମୋର ଝିଅଟି ମିସିଂ ଅଛି, ମୋ ଝିଅକୁ ମାରିଥିବାରେ ଅମକ ଅମକ ଲୋକଙ୍କର ରୋଲ୍ ଥାଇପାରେ,
ଏଟା ପ୍ରାଇମେରୀ ସସ୍ପେକ୍ଟ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରେ ପ୍ରଥମେ ଯାଏ ଯାହା ଯେଉଁ ପୀଡ଼ିତା ବା ପୀଡ଼ିତ ଯେଉଁ ଲୋକ ତାଙ୍କର ପାଖକୁ ଯାଏ ତାଙ୍କୁ ପଚାରେ ଯେ ତମର କାହାର ସାଙ୍ଗରେ ଏନିମିଟି ଅଛି କି ତମର କାହା ଏଗେନ୍ଷ୍ଟରେ କିଛି ସସ୍ପିସନ୍ ଅଛି କି କାହା ଏଗେନ୍ଷ୍ଟରେ କିଛି ପ୍ରକାର କୌଣସି ପ୍ରକାର ଅଭିଯୋଗ ଅଛି କି ଏବଂ ସେଇ ଅଭିଯୋଗର ଆଧାରରେ ପୋଲିସ ପ୍ରଥମେ ଇନଭେଷ୍ଟିଗେସନ୍ କରେ ଯେ ହଁ ସେ ଅଭିଯୋଗଟା ସତ କି ମିଛ ଏବଂ ଯେଉଁ ଯେଉଁ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କର କୌଣସି ସଂଶ୍ଳିଷ୍ଟ ଅଛି କି ନାହିଁ ଯେମିତି ବର୍ତ୍ତମାନ ଆପଣ କହିଲେ ପଲିଗ୍ରାଫ ଟେଷ୍ଟଟା ସେଇ ଯେଉଁ 4-5 ଜଣ ଯେଉଁମାନଙ୍କ ନାଁରେ କହୁଛନ୍ତି ତାକୁ ଆଣିକି ପଲିଗ୍ରାଫ ଟେଷ୍ଟ କରିବା କଥା ଯେ ସେମାନେ ସତ କହୁଛନ୍ତି ବା ମିଛ କହୁଛନ୍ତି ସେଇ ପର୍ଟିକୁଲାର ସମୟରେ ସେଇ ଦିନ ସେଇ ସମୟରେ ସେମାନେ କେଉଁଠି ଥିଲେ ଏଇ ବିଷୟ ଯେଉଁଠୁ କଲେକ୍ଟ କରିବା କଥା ଏଭିଡେନ୍ସ କିନ୍ତୁ ଦୁଃଖର କଥା ସେମାନେ ପ୍ରଥମେ ଚାହୁଁଛନ୍ତି ପୋଲିସ ଚାହୁଁଛି ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ତେଣୁ ତାକୁ କାହିଁକି ପଚାରିବାକୁ ଯିବ ତେଣୁ ସେ ବରଂ କ'ଣ କଲା ସେ ଭାବିଲା ଯେ ହଁ ମା ବାପା ବୋଧେ ମିଶିକି ମାରିଦେଲେ ବା ତା ମା ବାପାଙ୍କର ମାନେ ଝିଅର ବଡ଼ବାପା ବଡ଼ବାପାଙ୍କର କିଛି ରୋଲ୍ ଅଛି ତେଣୁ ପୋଲିସ ତାଙ୍କୁ ନେଇ ଆସିଲା କିଛି କିଛି ଦିନ ଗଡ଼େଇ ଦେବା କଥା ନା ପୋଲିସ ବି ଜାଣିଛି ଯେକୌଣସି ଇନଭେଷ୍ଟିଗେସନରେ ଯଦି ଦିନ ଗଡ଼ିଯାଏ ଏଭିଡେନ୍ସଟା ନଷ୍ଟ ହୋଇଯାଏ ପୋଲିସ ଆପଣଙ୍କ SIT ହଉ CBI ହଉ ବା ଆମେରିକାରୁ ମଧ୍ୟ ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ଆସିଲେ ମଧ୍ୟ କିଛି କରିପାରିବେନି କାରଣ ଏଭିଡେନ୍ସ ଥରେ ନଷ୍ଟ ହେଲେ ତାକୁ ଆଉ କିଛି କରିପାରିବନି ଯେଉଁଟାକି ସର୍କମଷ୍ଟାନ୍ସେସ୍ ଏଭଳିଆ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ତ ଯେକୌଣସି ପରେ ବାହାରିପାରିବ ତେଣୁ ସେମାନେ ଜାଣିଲେ ପୋଲିସ ବି ଚାହିଁଲା ଯେ କିଛି ଦିନ ଗଡ଼ିଯାଉ ମାସ ଗଡ଼ିଯାଉ ତା ଫଳରେ ଏଭିଡେନ୍ସ ନଷ୍ଟ ହୋଇଯିବ ତେଣୁ ସେଥିପାଇଁ ସେ କ'ଣ କଲା କିଛି କିଛି ତ ଦେଖେଇବେ ଯେଉଁ ଇନଭେଷ୍ଟିଗେସନ୍ କରୁଛି ତେଣୁ ସେ ପରର ମା ବାପା ବଡ଼ବାପା ବଡ଼ମାଙ୍କୁ ନେଇକି ଆସିକି ପଲିଗ୍ରାଫ ଟେଷ୍ଟ କରିଦେଲା କିନ୍ତୁ ଯାହା ଏଗେନ୍ଷ୍ଟ ଅଭିଯୋଗ ଅଛି ତ ତାକୁ ଗଲା ନାହିଁ ତେଣୁ ଏଥିରେ ସ୍ପଷ୍ଟ ଯେ ସେଇ ଯେଉଁ ଲୋକାଲ ପୋଲିସ ଯେଉଁ ଅଛନ୍ତି ଜାଣି ଶୁଣିକି ସେମାନେ ଗଡ଼େଇ ଦେବା ପାଇଁ ଚାହିଁଲେ ଜାଣି ଶୁଣିକି ଏଭିଡେନ୍ସ ନଷ୍ଟ କରିବା ପାଇଁ ଚାହିଁଲେ ଏବଂ ଜାଣି ଶୁଣିକି ଚାହିଁଲେ ଯେ ଅସଲ ଦୋଷୀ ବା ଯାହା ଯେଉଁମାନଙ୍କୁ ସେମାନେ ସସ୍ପେକ୍ଟ ଯେଉଁମାନଙ୍କ ନାଁରେ ଅଛି କୌଣସି କାରଣ ହଉ ପଲିଟିକାଲ କାରଣ ହଉ ବା ଅନ୍ୟ ଯେକୌଣସି କାରଣ ହଉ ତାଙ୍କୁ ସେମାନେ ଘୋଡ଼ାଇବା ପାଇଁ ଚାହିଁଲେ ତାଙ୍କୁ ବଞ୍ଚାଇବା ପାଇଁ ଚାହିଁଲେ ତ ଅଟୋମେଟିକ୍ ଡେରି ହିଁ କରିବାକୁ ଛାଡ଼ିଲେ ଏବଂ ଡେରି କରିଦେଲା ମାନେ ଯେକୌଣସି ଏଭିଡେନ୍ସରେ ନଷ୍ଟ ହୋଇଯାଏ ଏବଂ ସେ ବି ହେଲା ଏଭିଡେନ୍ସ ନଷ୍ଟ ହୋଇଗଲା ବର୍ତ୍ତମାନ ଯେତେବେଳେ ଆସିଲା SIT କଲା ମୁଁ 15 ଦିନ ଭିତରେ କାଢ଼ିଦେବି ଏବଂ ଯାହା ଗୋଟେ ତରବରି ଭାବରେ ଜାଣିକି ଗୋଟେ ଆରେଷ୍ଟ କରିଦେଲା ଆରେଷ୍ଟ କରିସାରିଲା ପରେ କ'ଣ କରିବ ପୁଣି ଯୁଆଡ଼େ ସେମିତି କିଛି ଚେଷ୍ଟା କଲା ଏଭିଡେନ୍ସ କ୍ଲିୟର କରିବା ପାଇଁ ନହେଲା ଫଳରେ ଯୁଆଡ଼େ ଯେମିତି କରିବ ବର୍ତ୍ତମାନ ଚାଷୀଟା ମଧ୍ୟ ତରବରି ଦେଇଦେଲା ତେଣୁ ୟା ଫଳରେ କ'ଣ ହେଉଛି ନା ଯେଉଁ ପୋଲିସ ଯେତେବେଳେ ଚାହିଁବ ଗୋଟେ ବିକଜ ପୋଲିସ ଆମର ଅନୁସାରେ ସାମ୍ବିଧାନିକ ଅନୁସାରେ ପୋଲିସ ଗୋଟେ ଦାୟିତ୍ୱ ହେଉଛି ଇନଭେଷ୍ଟିଗେସନ୍ କରିବା ଯଦି ସିଏ ଚାହିଁକି ଜାଣିଶୁଣିକି ଗୋଟେ ଏଭିଡେନ୍ସ ନଷ୍ଟ କରିଦେବ ଆଉ କିଛି କରିବାର ବି ନାହିଁ ଏବଂ ବର୍ତ୍ତମାନ ଯେକୌଣସି ଏଜେନ୍ସି ଆସିଲେ ମଧ୍ୟ କ'ଣ କରିବେ କିଛି ଆଉ ନାହିଁ ତାଙ୍କୁ ଏଭିଡେନ୍ସଟାକୁ କାରଣ ସେମାନେ ଏଭିଡେନ୍ସ କ୍ରିଏଟ୍ କରାଯାଏନି ଏଭିଡେନ୍ସଟା କଲେକ୍ଟ କରାଯାଏ ଯଦି କଲେକ୍ଟ ଅନୁସାରେ ଯଦି ନଷ୍ଟ ହୋଇଗଲା ପ୍ରମାଣ ନଷ୍ଟ ହୋଇଗଲା କ'ଣଟା ଆଉ କଲେକ୍ଟ କରିବେ ତେଣୁ ଏଥିରେ ମଧ୍ୟ ସେଇଆ ହେଇଛି ତେଣୁ ସେଇ ଯେଉଁ ସେଥିପାଇଁ ଜାଣିଛନ୍ତି ପୋଲିସ ତା ବଡ଼ବାପା ବଡ଼ମା ବା ପରିବାର ବାପା ମାଆଙ୍କୁ ପଲିଗ୍ରାଫ ଟେଷ୍ଟ କଲା ଯଦିଓ ତାଙ୍କର କରିବା କଥା ତେଣୁ ଏଭିଡେନ୍ସ ତାକୁ ପ୍ରଥମେ ପୋଲିସ ଚାହିଁଲା ଚାପି ଦେବା ପାଇଁ ନଷ୍ଟ କରିଦେବା ପାଇଁ ଏବଂ ନିୟମ ଆଉ କିଛି ଦିନ ଗଡ଼େଇ ଦେବା ପାଇଁ ନିହାତି ପ୍ରମାଣ ନଷ୍ଟ କରିବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଅରୁଣକୁ ବଞ୍ଚାଇବା ପାଇଁ ଅରୁଣଙ୍କ ଗପ ଇଏ ଅରୁଣ ବୋଥ୍ରା ଇଏ SIT ମୁଖ୍ୟ ୟାଙ୍କର ମୋ ସରକାରଙ୍କୁ ପ୍ରବଳ ଭୟ ଆଉ ସରକାରଙ୍କ ଗଠିତ SIT ଆଉ ସରକାରଙ୍କର ପାୱାରଫୁଲ ମନ୍ତ୍ରୀ ଅରୁଣ ସାହୁ ଇଏ ସରକାରଙ୍କ ଗଠିତ SIT ମୂଳରୁ ଏ ପ୍ରଶ୍ନ ଉଠାଇଥିଲା ଯେତେବେଳେ ରାଜ୍ୟବାସୀଙ୍କୁ ଭୁଆ ବୁଲାଇଥିଲେ ରାଜ୍ୟ ସରକାର ସେଇଦିନ ଅର୍ଗସ୍ ଉଠାଇଥିଲା ପ୍ରଶ୍ନ ଯେ ଇଏ କୋର୍ଟ ମନିଟର ନୁହଁ ଇଏ କ୍ୟାପ୍ଟେନ୍ ମନିଟର ବରିଷ୍ଠ ଆଇନଜୀବୀ ଶ୍ରୀକ୍ତ ମାନସ ଚାନ୍ଦ ବି ପ୍ରଶ୍ନ ଉଠାଇଥିଲେ ଯେ ଇଏ କୋର୍ଟ ମନିଟର କେମିତି ଆଉ ଏହା ହିଁ ପ୍ରମାଣିତ ହେଲା ଯେତେବେଳେ ସନ୍ତୋଷ ବାଲାଙ୍କ ଚିଠି ପ୍ରତ୍ୟାଖ୍ୟାନ ଫେରାଇ ଦେଇଛନ୍ତି ହାଇକୋର୍ଟ ବୋଲି ତଥ୍ୟ ଆସିଲା RTI ହେମନ୍ତ ପଣ୍ଡା RTI ତାଙ୍କ ତଥ୍ୟରୁ ଏଇଥିପାଇଁ ଇଏ ଭୟ ଅରୁଣ ବୋଥ୍ରାଙ୍କର ଅରୁଣ ବୋଥ୍ରାଙ୍କର ଅଡ଼ିଓ ଭାଇରାଲ ହୋଇଥିଲା ଯେଉଁଥିରେ କେତେ ଭୟ ତାଙ୍କର ଜଣାପଡ଼ିଯାଇଥିଲା ସେ ଅଡ଼ିଓ ଟିକେ ପ୍ଲେ କରନ୍ତୁ ଅରୁଣ ବୋଥ୍ରା ସାର ଭଳିଆ କାମ କରୁନି ଅରୁଣ ବୋଥ୍ରା କାମ କରୁଛି ଇଏ ଲେଖୁଛ କୋଉଠି ସାର ନେଇ ତ ସେଇଟା ଲେଖୁନି ତ ସାର ମୁଁ ସେଦିନ ଲେଖିଥିଲି ନା ନା ସାର ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର IPS ତମେ ଛାଡ ମୋର ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା ତମେ କାହିଁକି କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁ ନାହିଁ ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି ଆମର ଇମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର୍ ୟୁ ଆର୍ ଆନ୍ସରିଂ ଅନ୍ନେସେସରୀ ଟ୍ୱିଟ୍ ବଟ୍ ହ୍ୱାଟ ୱି ରିକ୍ୱେଷ୍ଟ ଫର୍ ଏମର୍ଜେନ୍ସି ୟୁ ଆର୍ ନଟ୍ ଫ୍ରି ଦେୟାର ତମକୁ ଲଜ୍ଜା ଲାଗୁନି ରେ ସାର୍ ଗୋଟେ ଝିଅ ତମକୁ ଲଜ୍ଜା ଲାଗୁନି ସାର୍ ଗୋଟେ ଝିଅ ହେଲ୍ପ ଦରକାର ଥିଲା ତମକୁ ଲଜ୍ଜା ଲାଗୁନି ଡିଲିଟ୍ କରିଦେଲି ସାର
ये प्रमाणित करुच्छी केते भय अरुण बोथरांकर आउ सेइथिपई तदंत परिसर को आसले निमंत्री अरुण साहू सोदामिनी मैडम आपणकर रिएक्शन नबा पई चाहिबी ए पूरा घटनाक्रम रे आपण जो जो मानक ना नउछंती सेमानकु केबे भी तदंत परिसर को निया जाइनी सेमानकु नै कि तदंत कले सेमानकु धरि कि तदंत कले कि अरुण बोथरा आपण जोटा बारंबार कहिछंती आज्ञा आज्ञा जे चोर से चोर साथे पुलिस हाथ मिले कि ताकु चोर को नै कि तदंत करू चलो चोर धरिया चोर को धरे चोर को धरिकी चल चोर धरिया चोर टा छाड़ दे चोर टा धरी पकड़े कहते हैं जहाँ दिखे दोषी स्वीकार कर बुझी पार्लानी खोली
ଦବିବା ପାଇଁ ଚେଷ୍ଟା କରୁଛନ୍ତି। ଅଙ୍ଗ ତସ୍କରୀର ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଅଭିଯୋଗ ଆଣିଥିଲେ। ଯେଉଁମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ଅଭିଯୁକ୍ତ ସେ କନଫେସ୍ କରିଯାଇଛି ଏ ଡ୍ରାମା କାହିଁକି, ସେ ମନେ ରଖନ୍ତୁ ଯେ କନଫେସନ୍ଟା ସ୍ୱୀକାରୋକ୍ତିଟା କୋର୍ଟରେ ଗ୍ରହଣୀୟ ନୁହଁ, ଗନ୍ ପଏଣ୍ଟରେ ଧମକ ଦେଇକି ତାଠୁ ଏ କଥା କରାଯାଇଥାଇପାରେ। ପ୍ରମାଣିତ କରିପାରିବେନି ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ଇଏ ଏଜେଣ୍ଡା ସାମ୍ବାଦିକତା ନୁହଁ, ଇଏ ନ୍ୟାୟକୁ ଲଢ଼େଇ ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ। ଏଥିରେ ଅର୍ଗସ୍ ସାମିଲ ହୋଇଛି, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ନୁହଁ, କାହାକୁ ସୁରକ୍ଷା ଦେବା ପାଇଁ ନୁହଁ। ଏଠି ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କ ନାଁ ଆସୁଛି ବୋଲି ଏ ଘଣ୍ଟ ଘୋଡ଼ାଯାଉଛି। ସେତେବେଳେ ଅଭିଯୁକ୍ତ ନାବାଳକ ତାଙ୍କୁ କିଭଳି ଲାଞ୍ଚ ଯଚା ଯାଉଥିଲା, ଯେଉଁ ଅଭିଯୋଗ ଆଣୁଥିଲେ ଟିକେ ଶୁଣନ୍ତୁ। କି ସାର୍ 2 ତାରିଖରେ ଆସିକି ନେଇଥିଲେ, ମୋ ମୋବାଇଲ ବି ଜବତ କରିଥିଲେ, ଏଇଟା ମୋ ମୋବାଇଲ ନୁହଁ ନାନୀର। ପୋଲିସ ନେଇକି ମୋତେ ସର୍କିଟ୍ ହାଉସ୍ ରଖିଲେ, ତା'ପରେ ଖାଇବାକୁ ବି ଦେଇଛନ୍ତି। ଖାଇବାକୁ ଦେଇକି ପଚାରିଲେ ସେ ଝିଅ ବିଷୟରେ ଜାଣିଛୁ କି ନାହିଁ, ତା'ପରେ ଅନୁଭୂତରେ ସାର୍ ମୋତେ କହିଲେ ଆଉ ତୋର ବାହାର କରିଦେବୁ, ତୁ ରାଜି ହେଇଯା, ଆଉ ତୋତେ ପଇସା ମିଳିବ। କେତେଟା ମିଳିବ? 5 ଲକ୍ଷ କହିଲେ ପଇସା ମିଳିବ। ଆଉ ନିର୍ଭୟା ଦୋଷୀ ତାଙ୍କେ କେମିତି ଯାଇଥିଲେ, ତାଙ୍କୁ ତୋର 18 ବର୍ଷ କିନ୍ତୁ ଆମେ ତୋ 17 କରିକି ତୋତେ ବାଳକସଣ ରହିବୁ, ଆଉ ପଇସା ମିଳିବ ତୋତେ ଏତିକି, 5 ଲକ୍ଷ ମିଳିବ, ଆଉ ହେଇଠି ରହିବୁ। ଭାଇ ମୋତେ ବାଡ଼େଇ ନାହାନ୍ତି, ଆଉ ବ୍ଲେମ୍ ମଧ୍ୟ କରୁଛନ୍ତି କିନ୍ତୁ ବାଡ଼େଇ ନାହାନ୍ତି କି ଖାଇବାରେ କିଛି ଅସୁନ କରୁନାହାନ୍ତି। ମୋର କାଲି 12 ତାରିଖରେ ନେଇଥିଲେ ସାର୍ ପାସୱାର୍ଡ କଥା କହିଦେଉଛି, 2 ତାରିଖରେ ଯେଉଁ ନେଇଥିଲେ 10 ତାରିଖରେ ଆସି କହନ୍ତି ପାସୱାର୍ଡ କ'ଣ ପଡ଼ିଛି। ମୁଁ ସାର୍ ପାସୱାର୍ଡ ବିଷୟରେ ମୁଁ କିଛି ଜାଣିନି, ଆଉ ପାସୱାର୍ଡ ଯଦି ପଡ଼ିଛି ଆପଣ ଖୋଲନ୍ତୁ, ଯଦି ତା ବିଷୟରେ ମୋ ବିଷୟରେ ମୋର କ'ଣ ପ୍ରମାଣ ଥିବ ତାହେଲେ ମୁଁ ଯିବାକୁ ରାଜି ଅଛି। ଏହି ପାସୱାର୍ଡ କଥା ନେଇକି ମୋ ନ୍ୟୁଜ୍ରେ ଫଟୋ ବାହାରିଛି। ତା'ପରେ 12 ତାରିଖରେ କାଲି ଆସିକି ନେଇଥିଲେ ମୋର ଚଡ଼ି, ଗଞ୍ଜି, ପ୍ୟାଣ୍ଟ, ସାର୍ଟ, ଆଉ ଆମ ବେଡ୍ ନେଇଯାଇଛନ୍ତି, ବେଡ଼ସିଟ୍ ନେଇଯାଇଛନ୍ତି, ମାଣ୍ଡି ନେଇ ତକିଆ ନେଇଯାଇଛନ୍ତି, ଏତିକି ଜବତ କରୁଛନ୍ତି ସାର୍। ଗାମୁଛା ନେଇଯାଇଛନ୍ତି। ନାବାଳକ ଗିରଫ ହେବା ପୂର୍ବରୁ ଏ ଅଭିଯୋଗ ଆଣିଥିଲା ଯେ ତାଙ୍କୁ ଲାଞ୍ଚ ଯାଚୁଛନ୍ତି ଏବଂ କହୁଛନ୍ତି ନାବାଳକ କରିଦେବୁ, ବେଶୀ ସଜା ହେବନି, ଏସବୁ କଥା କୁହାଯାଉଛି। ଆଉ ଆମେ ଯେଉଁ କଥା କହୁଛୁ ତଥ୍ୟ ଆଧାରରେ, ଦସ୍ତାବିଜ ସହିତ, ଅଭିଜ୍ଞ ଓକିଲ, ସିନିୟର ଆଡ଼ଭୋକେଟ୍ଙ୍କ ମତାମତ ସହିତ ଏବଂ ତାଙ୍କର ରିଆକ୍ସନ୍କୁ ନେଇକି କହୁଛୁ। କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ନୁହଁ, ଆଉ ଏଜେଣ୍ଡା ପାଇଁ ନୁହଁ, ଇଏ ନ୍ୟାୟ ପାଇଁ ଲଢ଼େଇ। ପରୀର ନ୍ୟାୟ ପାଇଁ ଲଢ଼େଇରେ ଅର୍ଗସ୍ ପ୍ରଥମରୁ ଅଛି, ଆଉ ଶେଷ ପର୍ଯ୍ୟନ୍ତ ରହିବ। ଆଉ ମୁଁ ପୁଣି ଥରେ କହୁଛି, ଇଏ ଜାମୁକୋଳି ଗପ, ଇଏ ଜାମୁକୋଳି ଗପ। ଯିଏ କହୁଥିଲେ ଯେ ଇଏ ଗୋଟେ ଛୋଟ ଅଘଟଣ, ତାଙ୍କ ପାଇଁ ଇଏ ପ୍ରମାଣ ହୋଇପାରେ। ଆଉ ଯେଉଁମାନେ କହୁଛନ୍ତି ସତ ଆସିଗଲା, ପ୍ରମାଣିତ ହୋଇଗଲା, ଟ୍ରାଏଲ୍ କରିଦେଲେଣି ଏବେଠୁ, ଆରେ କୋର୍ଟ ଅଫ୍ ଲକୁ ଯାଇକି ପ୍ରମାଣିତ କରନ୍ତୁ। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, କିନ୍ତୁ ଏ ଅଭିଯୁକ୍ତ ନାବାଳକକୁ ଦୋଷୀ ବୋଲି ବୋଥ୍ରା କୋର୍ଟରେ ପ୍ରମାଣିତ କରିପାରିବେ ତ? ଯଦି ପ୍ରମାଣିତ କରିପାରିବେନି ତାହେଲେ ଇଏ କେମିତି ହେଲା? ତାହେଲେ ଇଏ ଲଢ଼େଇ ଯେଉଁ କଥା ଆସୁଛି କେମିତି ହେବ? ସୌଦାମିନୀ ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଯେଉଁ କଥା ଆସୁଛି, ଆପଣ ସୁପ୍ରିମକୋର୍ଟକୁ ଯାଇଛନ୍ତି, ପିଟିସନ୍ ଦାୟର କରିଛନ୍ତି ଯେ CBI ତଦନ୍ତ ହେଉ, ଏଠି ଅଙ୍ଗ ତସ୍କରୀ ଆପଣ ଏବେ ବି କହୁଛନ୍ତି, ଅଙ୍ଗ ତସ୍କର ହିଁ ବଡ଼ କାରଣ? ଆଜ୍ଞା, ଅଙ୍ଗ ତସ୍କରୀ ହିଁ ହେଇଛି, ଆମେ ସମ୍ପୂର୍ଣ୍ଣ କ୍ଲିୟର, ଅଙ୍ଗ ତସ୍କରୀ ହେଇଛି, ବାବୁ ନାୟକ କରିଛି, କାମୁ ବେହେରା, ଦୁଗୁ ନାୟକ, ହାତୀ ନାୟକ, ସମବେଳ ନାୟକ, ଏ ଯେ ଦୁର୍ଯ୍ୟୋଧନ ପ୍ରଧାନ, ଏମାନେ ସମସ୍ତେ ସାମିଲ ଅଛନ୍ତି, ସେ ଜୟପଡ଼ା ବୈରାଗ ସମସ୍ତେ ମାନେ ସାମିଲ ଅଛନ୍ତି, ଏମାନେ ସମସ୍ତେ ବି ଭାଗ ପାଇଛନ୍ତି, ତାଙ୍କ ଭାଗ ତାଙ୍କ ଘରେ ଘରେ ନେଇକି ବାବୁ ନାୟକ ଦେଇଛି, ତା ସ୍ତ୍ରୀର ବାବୁ ନାୟକ ଯାହାଙ୍କୁ ବାଣ୍ଟିକି ନେଇଛନ୍ତି ଭାଗ ତାଙ୍କୁ, ଆଉ ଅଙ୍ଗ ତସ୍କରୀ ହେଇଛି ଆମେ ସମ୍ପୂର୍ଣ୍ଣ ଭାବେ ସିଓର। ଏହି ସେଥିରେ ଆମେ ସୁପ୍ରିମକୋର୍ଟକୁ ଯାଇଛୁ, CBI ତଦନ୍ତ ହଉ, ପ୍ରକୃତ ଯିଏ ଅସମୟ ହତ୍ୟା ତାକୁ ଫାଶୀ ଦଣ୍ଡ ଦଣ୍ଡ କରାଯାଉ, ଯେଉଁମାନେ ସେଥିରେ ଭାଗିଦାର ଅଛନ୍ତି ତାକୁ ଏମିତି ଦିଅନ୍ତୁ ସେ ତାଙ୍କ ଜୀବନ ଗୋଟେ ଯାକ କୌଣସି ପିଲାକୁ ତା ମାରିବା ଦୂର କଥା, ଆଖି ଇଚ୍ଛା ହେଇକି ଚାହିଁବାକୁ ବି ସାହସ କରିବେନି। ଏଇ ତ ତଦନ୍ତ ଏଇ ଭାବେ ତଦନ୍ତ ହଉ, ସେ ଯୋଉ ତାଂସା କହୁଛନ୍ତି କି ଗୋଟେ ନାବାଳକ, ଗୋଟେ ହରିଜନ, ଗୋଟେ ବାପ ଛାଡ, ଏଇ ଯୋଉ ତାଂସା କହୁଛନ୍ତି କମରେ ସଜା ମିଳିଯିବ, 3 ବର୍ଷ 4 ବର୍ଷ ସଜା ହେଇକି ପଳେଇ ଆସିବ, ଏଇ ଯୋଉ ତାଂସାଟା କହୁଛନ୍ତି ଏଇଟା ଟିକେ ବନ୍ଦ କରନ୍ତୁ, ଇଏ ମାରିଲେ ତାକୁ ଫାଶୀ ହବ। ଏଇଟା ଅଙ୍ଗ ତସ୍କରୀ ହେଇଛି, ବାରମ୍ବାର ଆମେ ଆଗରୁ କହିଥିଲୁ ଏବେ ବି କହୁଛୁ, ଅଙ୍ଗ ତସ୍କରୀ ହେଇଛି, ଯୋଉ ପୁଷ୍କରଣ ଆମେ ଜାଣିଛୁ ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏବେ ସ୍ତ୍ରୀ ଲୋକମାନଙ୍କର ହାତ ଅଛି, ପ୍ରଥମେ ଆମକୁ ସ୍ତ୍ରୀ ଲୋକମାନେ ବୁଲେଇଛନ୍ତି, ସେ ଯୋଉ କାମ ବେହେରା ନା ଛବି ବେହେରା, ସେ ଆମକୁ ବାରମ୍ବାର ବୁଲିଲା, କହିଲା ଝିଅ ବାଲୁଗାରେ ବସିଛି, ଗୋଟେ ଲୋକ ଫଟୋ ଉଠେଇକି ରଖିଛି, ତୁ ଯା ସେଠିକି ସେ ଯିବ, ସେଇ ଆଖ ପାଖରେ ସେ ବାଲୁଗାରେ ଥିବ, ଆଉ କୁଆଡ଼େ ଯାଇନଥିବ, ବାରମ୍ବାର ସେ କାମ ବେହେରା ମା ବାରମ୍ବାର ଆମକୁ କହିଲା,
ସେ ଛବିରେ ଆମକୁ କହିଛି କି ତମକୁ ଏସିଡ୍ ପକେଇ ତାକୁ ଏସିଡ୍ ପକେଇଦବ ଜାଣିଦବା ତାକୁ ମରିଦବା ତାହେଲେ ସେ କହିଛି ବାବୁ ତାଙ୍କ ସ୍ତ୍ରୀ ଆଣିକି ବାର ବାର ବୁଲେଇଛି ସେ ମନ୍ଦିର କିଏ କଣ ବୋଇଲେ କଣ ନାଇଁ ସେ ଧାଇଁକି ତା ଘରୁ ସେ ଧାଇ ଧାଇଁକି ପଳେଇ ଆସିଲା ବୋଲେ କହିଛି କହିଛି କହୁଛନ୍ତି ନା କହୁଛନ୍ତି ନା ଆସୁ କହୁଛନ୍ତି ନା କହିକି ଧାଇ ଧାଇଁକି ତା ଘରକୁ ଆସିଛି ଆସିକି ଶୁଣିକି ତା ଘର ଲାଗିଗଲା ଜଣାଇନି ସମୁଦ୍ର ଭାବୁଛି ଆହୁରି ସ୍ତ୍ରୀ ଲୋକ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଦୁଇଶହ ସ୍ତ୍ରୀ ବି ସେ ଧାଇଁକି ଯାଇଥିଲା ଦୁଇଶହ ପନ୍ଦର ସ୍ତ୍ରୀ ଆଉ ଗୋଟେ ଅଛି ବାଲିଆ ବାଲିଆ ନାୟକ ବୋଲି ତା ସ୍ତ୍ରୀ ବି ସେ ଗୋଟେ ଅଛି ଫ୍ୟାମିଲି ଚିଲେଇ ଚିଲେଇ ଚିତ୍କାର କରିକି ଏକଥା କହୁଛି କିଏ ନେଲା କିଏ ମାରିଲା କାହିଁକି ମାରିଲା ସବୁ କଥା କୁହାଯାଉଛି କିନ୍ତୁ ୟା କଥାକୁ ନା ନୟାଗଡ଼ ପୋଲିସ ନା ଅରୁଣ ବୋଥ୍ରାଙ୍କ ଏସ୍ଆଇଟି କେହି ଗୁରୁତ୍ୱ ଦେଇଛନ୍ତି ନା ତାଙ୍କ କଥା ଶୁଣିଛନ୍ତି ନା ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରକୁ ନେଇଛନ୍ତି ଇଏ ଷଡ଼ଯନ୍ତ୍ର ଇଏ ଜାମୁକୋଳି ଗପ ମୁଁ ଆଉ ଥରେ କହୁଛି ଇଏ ଜାମୁକୋଳି ଗପ ଆଉ ଏ ଭିଡ଼ିଓ କେମିତି ଲିକ୍ ହେଲା କିଏ କଲା ୟା ପଛର ଉଦ୍ଦେଶ୍ୟ କ'ଣ ଯେହେତୁ ବିଧାନସଭା ଆରମ୍ଭ ହେଲା ବୋଥ୍ରାଙ୍କର ମୁଖା ଖୋଲିଗଲା ମିଛ ସାକ୍ଷୀର ଆଉ ସୁପ୍ରିମକୋର୍ଟରେ ଶୁଣାଣି ହେବ ସିବିଆଇ ତଦନ୍ତର ଏ ସବୁ ପାଇଁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଆଉ ଅରୁଣ ବୋଥ୍ରା ମୋହରା ଆଉ ପ୍ରକୃତେ କିଏ ଚଲାଉଛି ଗୋଟି ରାଜ୍ୟବାସୀ ଜାଣିଛନ୍ତି ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁହଁରେ ତୁଣ୍ଡି ମାରିକି ବସିଛନ୍ତି ଏ ଟିକିନିକି ଖବରକୁ ଆମେ ସାମ୍ନାକୁ ଆଣିବୁ ବିଶ୍ଳେଷଣ କରିବୁ ଆଉ ପରୀର ମାଆଙ୍କ ସହିତ ଛିଡ଼ା ହେବୁ ପରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି କାରଣ ଇଏ ଲଢ଼େଇ ଇଏ ନ୍ୟାୟର ଲଢ଼େଇ ଆଉ ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଶେଷ ହୋଇଛି ବିଗ୍ ବ୍ରେକିଂ କୁ ଏଇଠି ରଖୁଛି ନମସ୍କାର।